श्री रूप श्री सनातन भट्ट रघुनाथ, श्री जीव गोपाल भट्ट दास रघुनाथ। श्री रूप श्री सनातन भट्ट रघुनाथ, श्री जीव गोपाल भट्ट दास रघुनाथ। এই ছয় গোসাইর করি চরণ বন্দন, যাহা হইতে বিঘ্ন সভিষ্ট পুরাণ। এই ছয় গোসাইর করি চরণ বন্দন, যাহা হইতে বিঘ্ন সভিষ্ট পুরাণ। এই ছয় গোসাই যারা মুই তার দাস, তাস বার পদ রেণু মর পঞ্চগ্রাস। এই ছয় গোসাই যারা মুই তার দাস, তাস বার পদ রেণু মর পঞ্চগ্রাস। তাদের চরণ সেবী ভক্ত সনবার, জনমে জনমে হায়া এই অভিলাষ। তাদের চরণ সেবী ভক্ত সনবার, জনমে জনমে হায়া এই অভিলাষ। এই ছয় গোসাই যাবে ব্রজ কলবার, রাধা কৃষ্ণ নিত্য লীলা করিলা প্রকাশ। এই ছয় গোসাই যাবে ব্রজ কলবাস, রাধা কৃষ্ণ নিত্য লীলা করিলা প্রকাশ। আনন্দে বল হরি ভজ বৃন্দাবন, শ্রী গুরু বৈষ্ণব পদে মজাইয়া মান। শ্রী গুরু বৈষ্ণব পদ পদ্ম করিয়াস, নাম সংকীর্তন কহে নরতম দাস। শ্রী গুরু বৈষ্ণব পদ পদ্ম করিয়াস, নাম সংকীর্তন কহে নরতম দাস। হরি হরায় নমঃ কৃষ্ণ যাদবায় নমঃ, যাদবায় মাধবায় কেশবায় নমঃ। হরে কৃষ্ণ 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 হরে হরে, হরে রাম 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 হরে হরে। হরে কৃষ্ণ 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 হরে হরে, হরে রাম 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 হরে হরে। হরে কৃষ্ণ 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 হরে হরে, হরে রাম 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 হরে হরে। হরে কৃষ্ণ। প্রণাম সর। প্রণাম মাতাজি, হরে কৃষ্ণ। প্রণাম প্রভু, হরে ଧନ୍ୟବାଦ କୃଷ୍ଣ। କୃଷ୍ଣ। ହରେ କୃଷ୍ଣ, ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଉଥରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସାଂଖ୍ୟ ଯୋଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ओम अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरोः श्रीयुतपदकमलं श्रीगुरुन् वैष्णवश्च श्रीरूपं साग्रजातं सगणा रघुनाथान्वितं तं सचिवं साद्वैतं सावधूतं परिजनसहितं श्रीकृष्णचैतन्यदेवं श्रीराधाकृष्णपादं सगणा ललिता श्रीविशाखान्वितंश्च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्ते। तप्त काञ्चन गौराङ्गी श्रीराधे वृन्दावनेश्वरी वृषभानुसुता देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां श्रीजगन्नाथाय ते नमः। पाञ्चकल्पतरुभ्यश्च कृपासिन्धुभ्य एव च पतितानां पावनेभ्य वैष्णवेभ्य नमो नमः। नमः विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्णा कृष्ण कृष्ण हरे हरे, हरे राम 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 हरे हरे। हरे कृष्ण ସମସ୍ତଙ୍କୁ ଇସ୍କନ ବାଙ୍ଗାଲୋର ତରଫରୁ ଆଶ୍ରମ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବୁ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ଯାହାର ନାମ ହେଉଛି ସାଂଖ୍ୟ ଯୋଗ। ସାଂଖ୍ୟର ଅର୍ଥ କଣ ନା ଆନାଲିଟିକାଲ ଷ୍ଟଡି। ଆମ ଭୌତିକ ଜଗତର ଆନାଲିଟିକାଲ ଷ୍ଟଡି। ଆମେ ଯୋଉ ଭୌତିକ ଜଗତରେ ଅଛୁ ଆଉ ପୁଙ୍ଖାନୁପୁଙ୍ଖ ଭାବରେ ତାର ତର୍ଜମା କରିବା, କଣ କଣ ଜିନିଷ ସବୁ ଅଛି ଭୌତିକ ଜଗତରେ, ତ କୁହାଯାଏ ସାଂଖ୍ୟ। ଆଉ ସେଇ ହିସାବରେ ଆମ ଲାଇଫକୁ ଚଳେଇବାକୁ ପଡିବ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲୁ ଅର୍ଜୁନ କୃଷ୍ଣକୁ 5ଟି ଜିନିଷ କହିଥିଲେ ଯେ ଏଇ ସବୁ ଜିନିଷ ପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନି। ତ ଆମେ ଲାଇଫରେ ଭଗବତ ଗୀତାକୁ ଆମେ ଲାଇଫରେ କେମିତି ଆପ୍ଲାଏ କରିବୁ? ତ ଅର୍ଜୁନ ଯୋଉ କନଫ୍ୟୁଜ ହେଇଯାଇଥିଲେ, ଯୁଦ୍ଧ କରିବାକୁ ଚାହୁଁନଥିଲେ, ଆମେ ଲାଇଫରେ ସବୁବେଳେ କନଫ୍ୟୁଜ ହଉ। ଆଉ ଯୁଦ୍ଧ ଆମ ଲାଇଫରେ ଡେଲି ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କିଛି ନା କିଛି ଜିନିଷ ସହିତ ଯୁଦ୍ଧ କରୁଛୁ। ତ ଆମ ଲାଇଫରେ ଯୁଦ୍ଧ ଆମେ ଡେଲି କରୁଛୁ। ଆଉ ଏ ଯୁଦ୍ଧ ସମୟରେ କିଛି ସମୟରେ ଆମେ କନଫ୍ୟୁଜ ହେଇଯାଉଛୁ। ଏମିତି ନୁହଁ ଯେ ସବୁବେଳେ ଆମେ କନଫ୍ୟୁଜ ହଉ। ଯେତେବେଳେ ଆମେ କନଫ୍ୟୁଜ ହଉ ଆମେ କଣ କରିବୁ? ଆମେ ଆକୁ ପଚାରୁ ତାକୁ ପଚାରୁ, ନିଜର ବୁଦ୍ଧି ଖଟାଉ। ସେତେବେଳେ ଆମ ମନରେ ଏଇ ସବୁ ଧାରଣା ଆସେ। ଏଇ ସବୁ ଜିନିଷ ଯୋଉ 5ଟି ଜିନିଷ ଅର୍ଜୁନ ପଚାରିଛନ୍ତି, ସେଇ 5ଟି ଜିନିଷ ମେନଲି ଆମକୁ ବ୍ଲକ୍ କରେ ଆମର ରାସ୍ତା। ତ ସେତେବେଳେ ଅର୍ଜୁନ ମଧ୍ୟ ସେଇ 5ଟି ଜିନିଷ ପଚାରିଛନ୍ତି। ତ ସେତେବେଳେ କୃଷ୍ଣ କଣ କହୁଛନ୍ତି ଏଇଟା ଆମ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇସବୁ ପରିସ୍ଥିତି ଯେତେବେଳେ ଆମ ଲାଇଫରେ ଆସିବ, କାହିଁକି ନା ଏସବୁ ପରିସ୍ଥିତି ଡେଲି ଆସୁଛି, ତ ଆମେ କରିବୁ କଣ? କାହିଁକି ଯେତେବେଳେ ଅର୍ଜୁନଙ୍କ ପାଖରେ କୃଷ୍ଣ ଥିଲେ, ସେ ପଚାରିଲେ ଆମ ପାଖରେ କିଏ ଅଛନ୍ତି? ଏବେ ତ ଆମ ପାଖରେ କୃଷ୍ଣ ନାହାନ୍ତି ଯେ ଆମେ ଡାଇରେକ୍ଟଲି କୃଷ୍ଣକୁ ପଚାରି ପାରିବୁ। ହଁ, କୃଷ୍ଣ ଆମ ପାଖରେ ଅଛନ୍ତି। କେମିତି ନା ଆମ ପରମାତ୍ମା ରୂପରେ ଆମ ହୃଦୟରେ ଅଛନ୍ତି। ସର୍ବସ୍ୟ ଚାହಂ ହୃଦୟ ସନ୍ନିବିଷ୍ଟ। କିନ୍ତୁ ଭଗବାନଙ୍କୁ ଉପରେ ଆମର ସେତିକି ବିଶ୍ୱାସ ନାହିଁ, ଆସ୍ଥା ନାହିଁ ଯେ ଆମେ ଡାଇରେକ୍ଟଲି ଭଗବାନଙ୍କୁ ପଚାରି ପାରିବୁ। ଭଗବାନ କହୁଛନ୍ତି ଯଦି ମୋ ଉପରେ କିଏ ଆସ୍ଥା ରଖେ ଆଉ ମତେ କୌଣସି ଜିନିଷ ପଚାରେ, ମୁଁ ଡେଫିନେଟଲି ତାର ଆନ୍ସର ଦିଏ। ତ ତାର ଅର୍ଥ ଆମର ସେ ଏଲିଜିବିଲିଟି ନାହିଁ ଭଗବାନଙ୍କୁ ପଚାରିବାର, ଭଗବାନ ଆନ୍ସର ଦେବାର। ଆମେ ଯେତେବେଳେ ସେ ଲେଭେଲକୁ ଯାଇପାରିବୁ, ଆମେ ଡାଇରେକ୍ଟଲି ଭଗବାନଙ୍କ ସହିତ କଥା ହେଇପାରିବୁ। ଆଜି ବି କିଛି ଲୋକ ଭଗବାନଙ୍କ ସହିତ ଡାଇରେକ୍ଟଲି ଲିଙ୍କ ରଖୁଛନ୍ତି, କଥା ହଉଛନ୍ତି, ତାଙ୍କର ଯାହା ଇଚ୍ଛା କହୁଛନ୍ତି, ଆଉ ଆନ୍ସର ବି ସେମାନେ ପାଉଛନ୍ତି। ଏମିତି ନୁହଁ ଯେ ମୁଁ ପାଉନି ମାନେ କେହି ପାଉନାହାନ୍ତି। ତେଣୁ ଭଗବାନ ତ ଏବେ ଆମ ପାଖରେ ନାହାନ୍ତି, ଯଦିଓ ଆମ ପାଖରେ ଅଛନ୍ତି, ମୋର ସେତିକି ଏଲିଜିବିଲିଟି ନାହିଁ ଭଗବାନଙ୍କୁ ପଚାରିବାର ଆଉ ତାଙ୍କଠୁ ଆନ୍ସର ପାଇବାର। ତ ଭଗବାନ କଣ କରିଛନ୍ତି ନା ଗୋଟେ ସୁନ୍ଦର ଜିନିଷ ଦେଇଛନ୍ତି ଆମ ବୁଝିବା ପାଇଁ, ସେ ହେଲା ଭଗବତ ଗୀତା। ଏଇ ଭଗବତ ଗୀତା ମାଧ୍ୟମରେ ଆମେ ଆମ ସମସ୍ତ କ୍ୱେଶ୍ଚନ ର ଆନ୍ସର ପାଇପାରିବୁ। ହରେ କୃଷ୍ଣ ପ୍ରଭୁ, ସ୍ଲାଇଡ ଦେଖାଯାଉଛି? ଦେଖାଯାଉଛି, ଦେଖାଯାଉଛି। ହଁ, ତ ଏଇ 5ଟି ଜିନିଷ ଅର୍ଜୁନ କହିଥିଲେ ଯେ ଏଇଥିପାଇଁ ମୁଁ ଯୁଦ୍ଧ କରିବାକୁ ଚାହୁଁନାହିଁ। କଣ ସେ 5ଟି ଜିନିଷ? ପ୍ରଥମ ଜିନିଷ ହେଲା କମ୍ପାସନ, ଦୟା। ଅର୍ଜୁନ କହିଲେ ମତେ ବହୁତ ଦୟା ଲାଗୁଛି। ତାପରେ କହିଲେ ଖୁସି ବିହୀନ, ଖୁସି ତ କିଛି ନାହିଁ, ସବୁ ପରିବାର ଲୋକ ମରିଯିବେ, ଅଧିକାଂଶ ଲୋକ ମୃତ୍ୟୁବରଣ କରିବେ, ତ ଯାହା ବି ଖୁସି ଆସିଲେ ତାକୁ ଏନ୍ଜୟ କରିବାକୁ କିଛି ନାହିଁ। ତାପରେ ସେ କହିଲେ ପାପ ହେଇଯିବ, ଲକ୍ଷ ଲକ୍ଷ ଲୋକଙ୍କ ମୁଁ ହତ୍ୟା କରିବି, ଆଉ କିଛି ବ୍ରାହ୍ମଣ ମଧ୍ୟ ଅଛନ୍ତି ହତ୍ୟା ମୃତ୍ୟୁବରଣ କରିବେ, ତେଣୁ ପାପ ହବ। ପରିବାର ନଷ୍ଟ ହେଇଯିବ, କାହିଁକି? ପରିବାରର ସବୁ ମୁରବୀ ମାନେ ମୃତ୍ୟୁବରଣ କରିବେ, ତେଣୁ ପରିବାର ଅଧର୍ମ ମାର୍ଗରେ ଯିବ। ତେଣୁ ଯେତେବେଳେ ପରିବାର ନଷ୍ଟ ହେଇଯାଉଛି, ପରିବାରକୁ ରକ୍ଷା କରିବା ଆମର କର୍ତ୍ତବ୍ୟ ନା, ସେ ରାଜା କ୍ଷତ୍ରିୟ, ତ ସେଇଟା କରିବା ପରିବର୍ତ୍ତେ ସେ ପରିବାରକୁ ନଷ୍ଟ କରିଦଉଛନ୍ତି। ତେଣୁ ଡେଫିନେଟଲି ଏଇଟା ଖରାପ ଜିନିଷ ବୋଲି ସେ ଭାବୁଛନ୍ତି। ଆଉ ଲାଷ୍ଟରେ କହିଲେ ନିଷ୍ପତ୍ତି ବିହୀନ, ମୁଁ ଇନଡିସିସନ, ନିଷ୍ପତ୍ତି ନେଇପାରୁନି କଣ କରିବି। କାହିଁକି ନା ଗୋଟେ ପାଖରେ ମୁଁ ହେଲି କ୍ଷତ୍ରିୟ, କ୍ଷତ୍ରିୟର କର୍ତ୍ତବ୍ୟ ହେଲା ଯୁଦ୍ଧରୁ ଅପଳାୟନ, ଯୁଦ୍ଧରୁ ପଳାୟନ କରିପାରିବେ ନାହିଁ, ଯଦି ସେ ପଳାୟନ କରୁଛନ୍ତି ସେଟା ପାପ ହେଇଯିବ କ୍ଷତ୍ରିୟ ପକ୍ଷରେ। ଆଉ ସେକେଣ୍ଡ କଣ୍ଡିସନରେ ଯୋଉ ଯୁଦ୍ଧ କରାହଉଛି ଏଇଟା ସାଧାରଣ ଯୁଦ୍ଧ ନୁହଁ, ଏଟା ତାଙ୍କ ପରିବାର ଏଗେନଷ୍ଟରେ ଯୁଦ୍ଧ। ତ ପରିବାରରେ ସମସ୍ତ ଲୋକଙ୍କୁ ହତ୍ୟା କରି ରାଜ୍ୟ ଭୋଗ କରିବା କେତେ ଜୋର ଯୁକ୍ତିଯୁକ୍ତ। ତେଣୁ ଅର୍ଜୁନ କହିଲେ ଆକ୍ଚୁଆଲି ମୋର କଣ କରିବା ଉଚିତ, ଯୁଦ୍ଧ କରିବା ଉଚିତ ନା କରିବା ଉଚିତ ନୁହଁ, ମୁଁ ଡିସାଇଡ କରିପାରୁନାହିଁ, ମତେ ଆପଣ ସାହାଯ୍ୟ କରନ୍ତୁ। ତ ଏଇଠି ଅର୍ଜୁନ ଯେତେବେଳେ କ୍ୱେଶ୍ଚନ ପଚାରନ୍ତି, କୃଷ୍ଣ ଗୋଟେ ବହୁତ ସୁନ୍ଦର ଟିଚର ଏକ୍ସାମ୍ପଲ ଦେଇଛନ୍ତି, ଟିଚର କେମିତି ସ୍ୱଭାବର ହବା ଉଚିତ। କଣ ଯେତେବେଳେ କୌଣସି ଷ୍ଟୁଡେଣ୍ଟ କନଫ୍ୟୁଜ ହେଇଯାଉଛି, ଟିଚର କଣ କରିବା ଉଚିତ? ସେ ପ୍ରଥମେ ତାକୁ ଶୁଣିବା ଉଚିତ। ଅର୍ଜୁନ ଯେତେବେଳେ କହିଛନ୍ତି, କୃଷ୍ଣ ଗୋଟେ ଅଧ୍ୟାୟ ଶୁଣିଛନ୍ତି ପୁରା, ପ୍ରଥମ ଅଧ୍ୟାୟରେ କିଛି କହିନାହାନ୍ତି, ଶୁଣିଛନ୍ତି ଶୁଣିଛନ୍ତି ଶୁଣିଛନ୍ତି। ତ ଟିଚର ମଧ୍ୟ ଶୁଣିବା ଉଚିତ ଯେ ଷ୍ଟୁଡେଣ୍ଟର ଡାଉଟ କଣ ମନରେ। ତ ପ୍ରଥମ ଜିନିଷ ଶୁଣିବାକୁ ପଡିବ, ଯାହାକୁ ଆର୍ଟ ଅଫ ଲିସନିଂ, ଆମେ ଶୁଣିବା ଦରକାର ସମସ୍ତଙ୍କୁ। ଶୁଣିଲେ ଯାଇ ଯୋଉ ଲୋକ କହୁଛି ତାର ଆମ ଉପରେ କନଫିଡେନ୍ସ ଆସିବ। ସେକେଣ୍ଡ ଜିନିଷ ହେଲା ଶୁଣି ସାରିଲା ପରେ ସେକେଣ୍ଡ ଜିନିଷ ହେଲା ଯାହାକୁ ଆମେ କିଛି ଆନ୍ସର ଦେବାକୁ ଯାଉଛୁ ତାର ଇଣ୍ଟେଲିଜେନ୍ସ କେତେ। ଯେ ସେ ଦ୍ୱିତୀୟ ଶ୍ରେଣୀର ଛାତ୍ର ହେଇଥିବ, ତାକୁ ଆମେ ଦଶମ ଶ୍ରେଣୀ ଷ୍ଟାଣ୍ଡାର୍ଡର ଜିନିଷ କହିବୁ, ସେ ବୁଝିପାରିବ? କେବେ ବି ବୁଝିପାରିବନି। ତ ତାକୁ ଆନାଲାଇଜ କରିବ ତାର ନଲେଜ କେତେ, ଜ୍ଞାନ କେତେ, ଆଉ ସେଇ ହିସାବରେ ଆମକୁ ଆନ୍ସର ଦେବାକୁ ପଡିବ। ଯଦି ସେଇ ହିସାବରେ ଆପଣ ଆନ୍ସର ଦେଲେ ସେ ଲୋକ ବୁଝିପାରିବ, ଆପଣଙ୍କୁ ବହୁତ ସୁନ୍ଦର ଟିଚର ବୋଲି ସେ ମାନିବ। ତ କୃଷ୍ଣ ତାର ଏକ୍ସାମ୍ପଲ ଦେଇଛନ୍ତି। ଆଉ ଥାର୍ଡ ଜିନିଷ ହେଲା ଆମେ ଟିଚରକୁ ଷ୍ଟୁଡେଣ୍ଟକୁ ସେତେବେଳେ କହିବୁ ଯେତେବେଳେ ସେ ରିସେପ୍ଟିଭ ହବ। ଯେତେବେଳେ ସେ ରିସେପ୍ଟିଭ ନାହିଁ, ଅର୍ଜୁନ କହୁଛନ୍ତି ପାପ ହେଇଯିବ, ଦୟା ଲାଗୁଛି, ଇଏ ଲାଗୁଛି, ଏଇ ସମୟ ଯଦି ହଠାତ୍ କୃଷ୍ଣ କହିବା ଆରମ୍ଭ କରିଥାନ୍ତେ ସେ ଗ୍ରହଣ କରିନଥାନ୍ତେ। ସେ କହନ୍ତି ଆଗେ ଶୁଣ ମୋ ଡାଉଟ କଣ। ଯେତେବେଳେ ସେ ରିସେପ୍ଟିଭ ହବ ଯେ ମୋ ଦ୍ୱାରା ଆଉ କିଛି ହେଇପାରୁନି, ମୁଁ ତୁମ ପାଖକୁ ଆସିଲି, ତାପରେ କହିଲେ ସେ ତାକୁ ଗ୍ରହଣ କରିବ। ତ ବହୁତ ସୁନ୍ଦର ଏକ୍ସାମ୍ପଲ ଦେଇଛନ୍ତି। ତ ଏଇଠି କଣ ହେଇଛି ନା ଅର୍ଜୁନ କୃଷ୍ଣଙ୍କୁ ନିଜ ଗୁରୁ ରୂପରେ ଗ୍ରହଣ କରିଛନ୍ତି। ସେ କହୁଛନ୍ତି ଯେ ମୁଁ ଆପଣ ଶିଷ୍ୟ ହେଲି, ଆପଣ ମତେ ଗ୍ରହଣ କରନ୍ତୁ, ମୁଁ ବୁଝିପାରୁନାହିଁ, ଆପଣ ମତେ ସମ୍ଭାଳନ୍ତୁ। ସୁନ୍ଦର ଶ୍ଲୋକ 7, କାର୍ପଣ୍ୟ ଦୋଷ ଉପହତ ସ୍ୱଭାବ ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ଼ ଚେତା यश्रेयस्य निश्चितं ब्रूहि तन्मे शिष्यस्ते मा स्वाधिमां त्वां प्रपन्नम्। ଶିଷ୍ୟସ୍ତେ ହମ୍ ସ୍ୱାଧିମାं ତ୍ୱାं ପ୍ରପନ୍ନମ୍। ତାର ଅର୍ଥ ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମତେ ସମ୍ଭାଳନ୍ତୁ, ସଜାଡ଼ନ୍ତୁ ଆଉ ମତେ ସାହାଯ୍ୟ କରନ୍ତୁ। କାର୍ପଣ୍ୟ ଦୋଷ, ମୋର କାୟରତା ଦୋଷ ହେଇଯାଇଛି, କୃପଣ ଭଳି ଦୋଷ ହେଇଛି, ମାଇଜରଲି ୱିକନେସ୍। ତାମାନେ କୃପଣ କଣ? ମୋ ପାଖରେ ଧନ ଅଛି, ମୁଁ ଖର୍ଚ୍ଚ କରିବି ନାହିଁ, ତାକୁ କୃପଣ କହନ୍ତି। ତ ତ ଅର୍ଜୁନ କହୁଛନ୍ତି ମୋର ଜ୍ଞାନ ତ ଅଛି ଡେଫିନେଟଲି, କିନ୍ତୁ ସେ ଜ୍ଞାନକୁ ମୁଁ ଖର୍ଚ୍ଚ କରିପାରୁନି, ମୁଁ ବୁଝିପାରୁନି। ମୋ ହୃଦୟରେ ଧର୍ମ କଣ ମୁଁ ବୁଝିପାରୁନି। ତ ଏଠି ଅର୍ଜୁନ କମ୍ପ୍ଲିଟଲି କୃଷ୍ଣଙ୍କ ପାଖରେ ସରେଣ୍ଡର ହେଇଛନ୍ତି, ଶରଣ ପଶିଛନ୍ତି ଯେ ଆପଣ ମତେ କୁହନ୍ତୁ ମୋର କଣ କରିବା ଉଚିତ, ମୁଁ ଆପଣଙ୍କର ଶିଷ୍ୟ ହେଲି, ଆପଣ ମତେ ଗ୍ରହଣ କରନ୍ତୁ। ତ ଶିଷ୍ୟ ତ ଅର୍ଜୁନ କହୁଛନ୍ତି, କୃଷ୍ଣ ପୁଣି ଗ୍ରହଣ କରିବା ଦରକାର, ତାପରେ ଯାଇ ସେ ତାକୁ କହିବେ। ତ ଡେଫିନେଟଲି ଅର୍ଜୁନ ଜଣେ ବହୁତ ସୁନ୍ଦର ଶିଷ୍ୟ, ତ କୃଷ୍ଣକୁ ତାଙ୍କୁ ଗ୍ରହଣ ନ କରିବାର କୌଣସି କାରଣ ନାହିଁ। ସେ ଅର୍ଜୁନକୁ ଗ୍ରହଣ କରିଛନ୍ତି ଆଉ ତାଙ୍କୁ ଉପଦେଶ ମଧ୍ୟ ଦେଇଛନ୍ତି, ଅତି ସୁନ୍ଦର ଉପଦେଶ। ଆଉ ମଝିରେ ମଝିରେ କୃଷ୍ଣ କହୁଛନ୍ତି ତୁମେ ମୋର ବହୁତ ବଡ ଶିଷ୍ୟ, ବହୁତ ବଡ ଭକ୍ତ, ଭକ୍ତ ମେ ସଖା ଚେତି, ତେଣୁ ମୁଁ ତୁମକୁ ସବୁ ଜିନିଷ କହିବି। ମୋଷ୍ଟ କନଫିଡେନ୍ସିଆଲ ନଲେଜ, ଯେତେ ବଡ ବଡ ଜିନିଷ ସାଧାରଣ ଲୋକ ବୁଝିପାରିବେ ନାହିଁ, ସେ ସବୁ ଜିନିଷ ମଧ୍ୟ କହିବି। ତେଣୁ ଭଗବତ ଗୀତାର ଏମିତି କିଛି ଜିନିଷ ଅଛି ଯାହାକୁ କୁହାଯାଏ ଗୁହ୍ୟତମ, ମୋଷ୍ଟ କନଫିଡେନ୍ସିଆଲ ନଲେଜ। ସାଧାରଣ ଲୋକେ ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ଶାସ୍ତ୍ର ଉପରେ ବିଶ୍ୱାସ ନାହିଁ, ସେମାନେ ତାକୁ ପଢିଲେ ବି ବୁଝିପାରିବେ ନାହିଁ। ସେଥିପାଇଁ ତାକୁ କୁହାଯାଇଛି ମୋଷ୍ଟ କନଫିଡେନ୍ସିଆଲ। ଆଉ ସେ ପାଖକୁ ଯାଇପାରିବେ ନାହିଁ, ଏକରେ ପଢି ପାରିବେ ନାହିଁ, ଜବରଦସ୍ତି ପଢିଲେ ବୁଝି ବି ପାରିବେ ନାହିଁ, ତା ପାଇଁ ଟିଚର ଦରକାର। ତ ସେ ସବୁ ଜିନିଷ କୃଷ୍ଣ ଅର୍ଜୁନକୁ କହିଛନ୍ତି, କାହିଁକି ନା ତାଙ୍କର ସେ କ୍ୱାଲିଫିକେସନ ଅଛି ଡାଇରେକ୍ଟଲି କୃଷ୍ଣଙ୍କଠୁ ଭଗବତ ଗୀତା ଶୁଣିବାର। ଯେତେବେଳେ କୃଷ୍ଣ ଅର୍ଜୁନଙ୍କୁ ଭଗବତ ଗୀତା ଶୁଣେଇଥିଲେ, ସେ ଚାହିଁଥିଲେ ସବୁ ଲୋକଙ୍କୁ ବସିକି ସେଠି ଶୁଣେଇ ପାରିଥାନ୍ତେ, କି ଆଟଲିଷ୍ଟ ପାଣ୍ଡବ ମାନଙ୍କୁ ଶୁଣେଇ ପାରିଥାନ୍ତେ, କି ଭଲ ଭଲ ଲୋକ ଡାକିକି କହିଥାନ୍ତେ ଆଗେ ମୁଁ ତୁମକୁ କିଛି ଶୁଣେଇବି, ତାପରେ ଯୁଦ୍ଧ କରାଯିବ। ଏମିତି ହେଇଥିଲେ ହୁଏତ ଯୁଦ୍ଧ ବନ୍ଦ ହେଇଯାଇଥାନ୍ତା। କିନ୍ତୁ କୃଷ୍ଣ କାହିଁକି କରିନଥିଲେ ନା, ସମସ୍ତଙ୍କର ଏଲିଜିବିଲିଟି ନଥିଲା ଭଗବାନଙ୍କ ମୁଖରୁ ଡାଇରେକ୍ଟଲି ଶୁଣିବା ପାଇଁ ଭଗବତ ଗୀତା। କେବଳ ଅର୍ଜୁନଙ୍କର ଥିଲା, ପାଣ୍ଡବ ମାନଙ୍କ ଭିତରେ ଶ୍ରେଷ୍ଠ ହେଲା ଅର୍ଜୁନ, ଅର୍ଜୁନଙ୍କର ଥିଲା। ଆଉ ଭଗବତ ଗୀତା ଡାଇରେକ୍ଟଲି କୃଷ୍ଣଙ୍କ ମୁହଁରୁ ଆଉ ଜଣେ ଶୁଣୁଥିଲେ, ସେ ହେଲେ ସଞ୍ଜୟ, ଯିଏକି ରାଜପ୍ରସାଦରେ ଥିଲେ। ତାଙ୍କ ଦିବ୍ୟ ଦୃଷ୍ଟି ମାଧ୍ୟମରେ କଣ ଚାଲିଛି ଯୁଦ୍ଧରେ ଜାଣୁଥିଲେ, କୃଷ୍ଣଙ୍କ କଥା ଶୁଣୁଥିଲେ, ଆଉ ସେସବୁ ଜିନିଷ ଧୃତରାଷ୍ଟ୍ରଙ୍କୁ ସେ କହୁଥିଲେ। ତ ସଞ୍ଜୟ ମଧ୍ୟ ବହୁତ ବଡ ଭକ୍ତ, ସେଥିପାଇଁ ସେ ଭଗବାନଙ୍କ କଥାକୁ ଡାଇରେକ୍ଟଲି ଶୁଣି ପାରିଛନ୍ତି। କିନ୍ତୁ ଏଇ ସବୁ କଥା ସଞ୍ଜୟ ତ ବୁଝିପାରିଲେ, ଅର୍ଜୁନ ବୁଝିପାରିଲେ, କିନ୍ତୁ ଜଣେ ବ୍ୟକ୍ତି ଜମା ବୁଝିପାରିଲେନି, ସେ ହେଲେ ଧୃତରାଷ୍ଟ୍ର। କାହିଁକି ନା ପ୍ରଥମ ଜିନିଷ ହେଲା ସେ ହିଂସା ପରାୟଣ ଥିଲେ, ଈର୍ଷା କରୁଥିଲେ, ଈର୍ଷା ପରାୟଣ, ପାଣ୍ଡବ ମାନଙ୍କୁ ଈର୍ଷା କରୁଥିଲେ। ସେକେଣ୍ଡ ଜିନିଷ ତାଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ନଥିଲା, ସେ ଯାହା କହୁଛନ୍ତି ତା ଉପରେ ବିଶ୍ୱାସ ନଥିଲା। ତ ଏଇ ଦିଟା ଜିନିଷ ପାଇଁ ସେ ଭଗବତ ଗୀତା ବୁଝିପାରିଲେ ନାହିଁ। ତ ଆମେ ଭଗବତ ଗୀତାକୁ ବହୁତ ଲୋକ ବୁଝୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି, ମାନେ ବୁଝିବା ଲୋକ ବହୁତ ଅଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି। ତାର ଅର୍ଥ ହେଲା ଏଇ ଦିଟା ଜିନିଷ, ଅନ୍ୟମାନଙ୍କ ପ୍ରତି ହିଂସା, ଦ୍ୱେଷ ଭାବ। ଆଉ ସେକେଣ୍ଡ ହେଲା ମୁଁ ଭଗବତ ଗୀତା ପଢିବି, ଯଦି ମୁଁ ବୁଝିପାରିବି ଭଗବାନ ଅଛନ୍ତି, ତାହେଲେ ମୁଁ ଭଗବାନଙ୍କୁ ଗ୍ରହଣ କରିବି। ତ ସେମାନେ ଜୀବନରେ କେବେ ବୁଝିପାରନ୍ତି ନାହିଁ। କାହିଁକି? ଏଇଟା ତାର ରାସ୍ତା ନୁହଁ, ଏଇଟା ତାର ମାର୍ଗ ନୁହଁ। ମୁଁ ଗୋଟେ କେକ୍ ଟେ ତିଆରି କରିପାରିବି, କରିବି ନିଜେ ନିଜେ, ଯଦି ସେଟା ମତେ ସୁନ୍ଦର ଲାଗିବ ତାହେଲେ ମୁଁ ମାନିବି କେକ୍ ହେଲା ସୁନ୍ଦର। ତ ମୁଁ ତ ପ୍ରଥମ ଥର ପାଇଁ ତିଆରି କରୁଛି, କିଛି ଜାଣିନାହିଁ, କାହାଠୁ ଶୁଣି କୋଉଠୁ ଦେଖି ପଢି ତିଆରି କରିବି। ତ କରୁ କରୁ କେତେ ଭୁଲ ଭଟକା ବି ହବ, କାହିଁକି ନା ଏଟା ପ୍ରାକ୍ଟିକାଲ ଜିନିଷ, ବହିରେ ଲେଖା ହେଇଛି, ପଢିକି ସବୁ ଜିନିଷ କରିହବନି। ତ ପ୍ରଥମ ଥର ମୁଁ ଯେତେବେଳେ ତିଆରି କରୁଛି ଖରାପ ହେଇଯିବାର ଚାନ୍ସ ଅଛି। ତ ଖରାପ ହେଇଛି, ମୁଁ କହୁଛି କେକ୍ ହେଲା ବହୁତ ଖରାପ, କିନ୍ତୁ ଆକ୍ଚୁଆଲି କଣ ସେଇ ଜିନିଷ? ଯଦି ମୋ ମନରେ ଭାବିବି ଯେ କେକ୍ ଗୋଟେ ସୁନ୍ଦର ଜିନିଷ, ମୁଁ ତିଆରି କରିବି, ସେ ତିଆରି କଲା ବେଳେ ଯଦି ଖରାପ ହେଇଯାଏ ପ୍ରଥମ ଥର, ସେ ଛାଡିବନି, ସେ କହିବନି କେକ୍ ଖରାପ, କହିବ ଯେ ମୁଁ ତିଆରି କରିପାରିଲିନି, ଆଉ ଥରେ ଚେଷ୍ଟା କରିବ, ଆଉ ଥରେ ଚେଷ୍ଟା କରିବ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ତାପରେ ସେ ଅତି ସୁନ୍ଦର ଭାବରେ ଗୋଟେ କେକ୍ ଟେ ତିଆରି କରିପାରିବ। ଏକ୍ଜାକ୍ଟଲି ସେମିତି ଆମେ କହିବୁ ମୁଁ ଭଗବତ ଗୀତା ପଢିବି ଆଉ ଭଗବାନଙ୍କୁ ବୁଝିବି, ତ ମୋର ତ ସେତିକି ଜ୍ଞାନ ନାହିଁ, ତ ମୁଁ ଜାଣିପାରିଲି ନାହିଁ, ମୁଁ କହିଲି ଭଗବାନ ଭଗବାନ କେହି ନାହାନ୍ତି। ନା, ଯଦି ମୋର ଟିକେ ବି ବିଶ୍ୱାସ ଥାନ୍ତା ମୁଁ କହିବି ମୁଁ ବୁଝିପାରିଲିନି, ଆଉ ଥରେ ପଢିବି, ଆଉ ଥରେ ପଢିବି, ଆଉ ଯଦି ବି ବୁଝିପାରିଲିନି ଗୁରୁଙ୍କ ସାହାଯ୍ୟ ନେଇ ପଢିବି, ତାପରେ ଡେଫିନେଟଲି ବୁଝିପାରିବି। ତ ଏଇଟା ହେଲା ତାର ରାସ୍ତା। ଯେତେ ପର୍ଯ୍ୟନ୍ତ ମୋର ବିଶ୍ୱାସ ନାହିଁ ମୁଁ ଭଗବାନଙ୍କୁ ବୁଝିପାରିବି ନାହିଁ। ବିଶ୍ୱାସ ମିଲୟ ହରି ତର୍କେ ବହୁତ ଦୂର, ତର୍କ ମାଧ୍ୟମରେ ବୁଝିପାରିବି, କିନ୍ତୁ ତର୍କର ଲାଷ୍ଟ ମୋମେଣ୍ଟ ଯୋଉଟା ଆସିବ, ଯୋଉଠି ଭଗବାନଙ୍କୁ ବୁଝିପାରିବି, ସେଠି ବି ବିଶ୍ୱାସ ଆସୁଛି। ବିନା ବିଶ୍ୱାସରେ ଭଗବାନଙ୍କୁ ବୁଝି ହବ ନାହିଁ। ଆଉ ଏଇଟା ସାଇଣ୍ଟିଫିକ ମଧ୍ୟ, ଧୀରେ ଧୀରେ ଆମେ ଡିସ୍କସ କରିବୁ କେମିତି ସାଇଣ୍ଟିଫିକ। ଭଗବାନଙ୍କୁ ବିଭିନ୍ନ ଲୋକ ବିଭିନ୍ନ ୱେରେ ଦେଖନ୍ତି, ବିଭିନ୍ନ ରୂପରେ ଦେଖନ୍ତି। କୋଉଟା ଠିକ କୋଉଟା ଭୁଲ ସେଇଟା ତ ଜାଣିବା ବହୁତ ଡିଫିକଲ୍ଟ। ସେଇଟା ତର୍କର ଆକ୍ଚୁଆଲି ବିଷୟବସ୍ତୁ ନୁହେଁ। ଆକୁ ନେଇକି ଆମେ ବିଭିନ୍ନ ସମୟରେ ତର୍କ କରୁ। ଭଗବାନ ଅଛନ୍ତି, ଭଗବାନ ନାହାନ୍ତି। କିଏ କହେ ଭଗବାନ ଅଛନ୍ତି, କିଏ କହେ ଭଗବାନ ନାହାନ୍ତି। କିଏ କହେ ଭଗବାନ ସାକାର, କିଏ କହେ ଭଗବାନ ନିରାକାର। ଆକୁ ନେଇ ତର୍କ। ଏଇଟା ହେଲା ତର୍କର ବିଷୟ ନୁହଁ ଆକ୍ଚୁଆଲି। କାହିଁକି ନା ଭଗବାନ ଅଛନ୍ତି କି ଭଗବାନ ନାହାନ୍ତି ତାକୁ ଏକ୍ସପେରିମେଣ୍ଟ କରି ଜାଣିବା ବହୁତ ଡିଫିକଲ୍ଟ, ପ୍ରୁଭ କରିବା ବହୁତ ଡିଫିକଲ୍ଟ। ଭଗବାନ ଅଛନ୍ତି କଣ ପ୍ରୁଭ ଅଛି, ଭଗବାନ ନାହାନ୍ତି ବୋଲି କଣ ପ୍ରୁଭ ଅଛି, ତ ଦିଟା ଯାକ ଡିଫିକଲ୍ଟ। ତ ଆମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ନା ଏଇ ଯୋଉ ଜିନିଷ ହଉଛି, କିଛି ଲୋକ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, କିଛି ଲୋକ ଭଗବାନଙ୍କୁ ବିଶ୍ୱାସ କରୁନାହାନ୍ତି। ତ ରେଜଲ୍ଟ ଆମେ ଦେଖିବୁ, ରେଜଲ୍ଟ କଣ ହଉଛି। ଯଦି କିଛି ଲୋକ କହନ୍ତି ଭଗବାନଙ୍କ ନାଁରେ ଆମକୁ ଠକା ହଉଛି, ମିଛ କଥା କୁହାହଉଛି, ନର୍କ ବୋଲି ଗୋଟେ ଅଛି ଆମକୁ ଡରା ହଉଛି, ହଁ ଠିକ ଅଛି। ଯଦି କେହି ବିଶ୍ୱାସ ବି କରୁନାହାନ୍ତି ତାହେଲେ ଦେଖନ୍ତୁ, ଯଦି ଭଗବାନ ଅଛନ୍ତି ବୋଲି ଜଣକୁ କୁହାହଉଛି, ନର୍କ ଅଛି, ସେଥିପାଇଁ ଖରାପ କାମ କରିବ ନର୍କରେ ସଢିବ। ଯଦି ନର୍କ ନାହିଁ, ଭଗବାନ ନାହାନ୍ତି, ତାହେଲେ ବି ସେ ଲୋକଟି କଣ କରୁଛି, କୌଣସି ଖରାପ କାମ କରିବା ଆଗରୁ ସେ 100 ଥର ଭାବୁଛି, କାଳେ ନର୍କରେ ପଡିଯିବି, ମତେ ତେଲ କରେଇରେ ଜଳେଇବେ। ସେ ଖରାପ କାମ କରିବା ଆଗରୁ, ଦୁର୍ନୀତି କରିବା ଆଗରୁ 100 ଥର ଭାବୁଛି। ଆଉ ବହୁତ ସମୟରେ ସେ ଦୁର୍ନୀତି କରୁନାହିଁ। ତମ ଦୁନିଆ ବହୁତ ସୁନ୍ଦର ହଉଛି, ସେ ନୀତି ନିୟମ ପାଳନ କରୁଛି। କିନ୍ତୁ ଯେତେବେଳେ ମୁଁ ଭାବିଦେଲି ଭଗବାନ ନାହାନ୍ତି, ଦୁର୍ନୀତି କଲାବେଳେ ମୋର କିଛି ଅସୁବିଧା ନାହିଁ, ନର୍କ ବୋଲି କିଛି ନାହିଁ, କିଛି ହବା ନାହିଁ, ଯାହା ଚାହିଁବି ଯେମିତି ଚାହିଁବି ଏନ୍ଜୟ କରିବି କରିପାରିବି। ଏଠି ପଳେଇ ଆସିଛି ଇନ୍ଦ୍ରିୟ ତୃପ୍ତି। ଆଉ ଇନ୍ଦ୍ରିୟ ତୃପ୍ତି ଫଳରେ ଆମେ ଦୁନିଆରେ କାମ କରିଥାଉ। ଯେତେ ଖରାପ କାମ ଆମକୁ ଲାଗେ ବହୁତ ଭଲ, ଏଇଟା ହିଁ କରିବା ଉଚିତ। ତ ଅଲ୍ଟିମେଟଲି ରେଜଲ୍ଟ ହେଲା ଇମ୍ପୋର୍ଟାଣ୍ଟ। ଯଦି ଭଗବାନଙ୍କୁ ଆମେ ମାନୁଛୁ, ଆମ ଦୁନିଆଟା ଅତି ସୁନ୍ଦର ହଉଛି, ସମସ୍ତେ ଖୁସିରେ ରହୁଛନ୍ତି। ଆଉ ଯଦି ଭଗବାନଙ୍କୁ ଆମେ ମାନୁନୁ, ଆମ ଦୁନିଆଟା ପୁରା ଦୁର୍ନୀତିପୂର୍ଣ୍ଣ ହେଇଯାଉଛି। କିଛି ଲୋକ ଏନ୍ଜୟ କରୁଛନ୍ତି, କିଛି ଲୋକ ବହୁତ କଷ୍ଟ ପାଉଛନ୍ତି। ତେଣୁ ଭଗବାନ ଅଛନ୍ତି କି ନାହାନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ତ ରେଜଲ୍ଟ ହେଲା ଇମ୍ପୋର୍ଟାଣ୍ଟ। ତ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦିଆହେଇଛି। ଆପଣ ଯେତେବେଳେ ପାହାଡକୁ ବହୁତ ଦୂରରେ ଦେଖୁଛନ୍ତି, ଦେଖାଯାଉଛି ଗୋଟେ ଡାଇଗ୍ରାମ ଭଳି। ଯେତେବେଳେ ଆପଣ ପାଖକୁ ଯାଉଛନ୍ତି, ଆପଣ ମନରେ ଧାରଣା ଯେ ପାହାଡ, ଜଙ୍ଗଲ, ପାହାଡ ଏସବୁ ଗୋଟେ ଡାଇଗ୍ରାମ ଭଳି, ପିକ୍ଚର ଭଳି। ଆଉ ଟିକେ ପାଖକୁ ଯାଉଛନ୍ତି, ଦେଖୁଛନ୍ତି ଏଥିରେ ବହୁତ କିଛି ଜିନିଷ ଅଛି, ଗଛ, ପାଣି, ଝରଣା, ମାଟି, ପଥର, ଏସବୁ ଗୋଡି ସବୁ ଅଛି। ଦେଖୁଛନ୍ତି ନା ନା ଏଇଟା ଲାଇନ ଡାଇଗ୍ରାମ ନୁହଁ, ଏଇଟା ବହୁତ ଜିନିଷ ଅଛି ଆ ଭିତରେ। ଆହୁରି ଯେତେବେଳେ ପାଖକୁ ଯାଉଛନ୍ତି, ଆପଣ ଦେଖୁଛନ୍ତି କିଛି ଆକ୍ଟିଭିଟି, ଗଛରେ ଗୋଟେ ସୁନ୍ଦର ଚଢେଇଟେ ବସିଛି, ସେ ଫଳ ଖାଇ ଚାଲିଛି, ଏମିତି ଆହୁରି କିଛି କାର୍ଯ୍ୟ ଚାଲିଛି, ମାଛ ଖେଳୁଛନ୍ତି ଝରଣାରେ, କିଛି ପଶୁ ବୁଲୁଛନ୍ତି, ବହୁତ କିଛି ଆକ୍ଟିଭିଟି ଆପଣ ଦେଖୁଛନ୍ତି। ତାର ଅର୍ଥ ଆମେ ଯେତିକି କ୍ଲୋଜ ହେଇ ହେଇଯାଉଛୁ, ଆମ ପିକ୍ଚର ସେତେ କ୍ଲିୟର ହଉଛି, ବୁଝିଛ? ଠିକ ସେମିତି ଭଗବାନଙ୍କୁ ଯେତେବେଳେ ଆମେ ଜାଣୁଛୁ, ଏକ୍ଜାକ୍ଟଲି ସେଇ ଜିନିଷ ଆମେ ଜାଣୁଛୁ ଭଗବାନଙ୍କୁ। କେମିତି? ଆମେ ଭଗବାନଠୁ ବହୁତ ଦୂରରେ ଅଛୁ, ତ ଆମେ ଭଗବାନଙ୍କୁ ଜଷ୍ଟ ଲାଇଟ ରୂପରେ ଗ୍ରହଣ କରୁ, ଯାହାକୁ ଆମେ ବ୍ରାହ୍ମଣ ବୋଲି କହୁ। ବହୁତ ଦୂରରେ ଅଛୁ, ତ ଆମକୁ ଲାଗେ ଭଗବାନ ହେଲେ ନିରାକାର ବ୍ରହ୍ମ। ଯେତେବେଳେ ଆମେ ଧୀରେ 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 ପ୍ରାକ୍ଟିସ କରି ଧ୍ୟାନ ପ୍ରାକ୍ଟିସ କରୁ, ନିରାକାର ବ୍ରାହ୍ମଣକୁ ଫୋକସ କରନ୍ତି ଯୋଗୀ ମାନେ, ସେମାନେ ଫୋକସ କରି କରି ପରମାତ୍ମାଙ୍କୁ ଦର୍ଶନ କରନ୍ତି। ସେତେବେଳେ ସେମାନେ ଜାଣନ୍ତି ଯେ ଭଗବାନ ନିରାକାର ବ୍ରହ୍ମଣ ନୁହନ୍ତି, ସେ ପରମାତ୍ମା, ଗୋଟେ ବିଷ୍ଣୁ, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଯିଏ ଆମ ହୃଦୟରେ ଅଛନ୍ତି। ସେ ତାଙ୍କୁ ଦେଖିପାରନ୍ତି, ଜାଣିପାରନ୍ତି। ତାକୁ କହନ୍ତି ସମାଧି ଷ୍ଟେଜ। କିନ୍ତୁ ଯେତେବେଳେ ସମାଧି ଷ୍ଟେଜରେ ଜଣେ ପହଞ୍ଚିଯାଏ, ସେ ଯଦି ଭାବିଦିଏ ମୋର ସବୁ ସରିଗଲା, ସେଟା ବି ଏନଫ ନୁହଁ। ତା ଉପରକୁ ଆହୁରି କିଛି ଅଛି। ସେଟା କଣ ନା ଭଗବାନ, ପରମାତ୍ମା ଉପରକୁ ଭଗବାନ ଅଛନ୍ତି। ଭଗବାନ କଣ? ଟୁ ହ୍ୟାଣ୍ଡେଡ ରୂପ, ଭଗବାନଙ୍କର ଦୁଇ ହାତ ମଣିଷ ରୂପ ଭଗବାନ। ତ ତାଙ୍କୁ ଜାଣିବା ପାଇଁ କଣ ଦରକାର? ଧ୍ୟାନ ନୁହଁ, ଭକ୍ତି ଦରକାର। ଯେତେବେଳେ ଧ୍ୟାନ କରି କରି ଆମେ ସମାଧି ଷ୍ଟେଜକୁ ଯାଉଛୁ ଆଉ ପରମାତ୍ମାଙ୍କୁ ଦର୍ଶନ କରୁଛୁ, ଯିଏ ଭାବିଦେଲା ଏଇଟା ହିଁ ଏଣ୍ଡ, ସେ ଆଉ ଭଗବାନଙ୍କୁ ଜାଣିପାରେ ନାହିଁ। ଯଦି କିଛି ଲୋକ ଅଛନ୍ତି ସେମାନେ ଭାବନ୍ତି ନା ଏଇଟା ଏଣ୍ଡ ନୁହଁ, କାହିଁକି ନା ମନରେ ଯେତିକି ଖୁସି ଆନନ୍ଦ, ଭଗବାନ ହେଲେ ସଚ୍ଚିଦାନନ୍ଦ ବିଗ୍ରହ। ଆମେ ଯେତେବେଳେ ସେ ଲେଭେଲକୁ ପଳେଇ ଯାଉଛୁ, ଆମ ମନରେ ବହୁତ ଆନନ୍ଦ ଆସୁଛି। ତ ସେ ଆନନ୍ଦ ମୋ ପାଖରେ ନାହିଁ, କିଛି ଗୋଟେ ଅସୁବିଧା ଅଛି। ଯେତେବେଳେ ସେ ଭାବୁଛି, ଖୋଜିବାକୁ ଚେଷ୍ଟା କରୁଛି, ସେ ଜାଣିପାରୁଛି ଭଗବାନଙ୍କୁ ଭକ୍ତି ମାଧ୍ୟମରେ କେବଳ ପାଇପାରିବ। ସେ ଭକ୍ତି କରିବା ଆରମ୍ଭ କରିଛି ଆଉ ଭଗବାନଙ୍କୁ ଜାଣିପାରୁଛି। ତେଣୁ କୁହାଯାଇଛି ମନୁଷ୍ୟାନାମ ସହସ୍ରେଷୁ କଶ୍ଚିନ୍ ଜୟତି ସିଦ୍ଧୟେ ଯଦାନାପି ସିଦ୍ଧାନାମ କଶ୍ଚିନ୍ ମାମ୍ ବ୍ୟତି ତତ୍ତ୍ୱତଃ। ହଜାର ହଜାର ମଣିଷ ସିଦ୍ଧି ପଛରେ ପଡିଛନ୍ତି, କିନ୍ତୁ ତା ଭିତରେ ବହୁତ କମ ଲୋକ ସିଦ୍ଧି ପାଆନ୍ତି। ଆଉ ଯୋଉମାନେ ସିଦ୍ଧି ପାଇ ବି ଯାଆନ୍ତି ସେମାନେ ବି ମତେ ଜାଣିପାରନ୍ତିନି। ତାଠୁ ବହୁତ କମ ଲୋକ ମତେ ଜାଣନ୍ତି ଯୋଉମାନେ ଭକ୍ତି କରନ୍ତି। ତ ଅଲ୍ଟିମେଟଲି ଭଗବାନଙ୍କୁ ଜାଣିବା ପାଇଁ ଭକ୍ତି ହିଁ ଦରକାର। ଭକ୍ତି ଆମ ଅଭିଜାନନ୍ତି। କୋଉ ଯୁକ୍ତି ତର୍କ ମାଧ୍ୟମରେ ଭଗବାନଙ୍କୁ ଜାଣିବା ବହୁତ ଡିଫିକଲ୍ଟ। କର୍ମ ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ଜାଣିବୁ, କିନ୍ତୁ ଏଇଟା ହେଲା ଇନଡାଇରେକ୍ଟ ରାସ୍ତା, ବହୁତ ଦୂର ଯିବାକୁ ପଡିବ। ତେଣୁ ଭଗବାନ ଭଗବତ ଗୀତାରେ କହିଛନ୍ତି ପରମାର ଭକ୍ତ୍ୟା ମାମ ଅଭିଜାନାତି, ଭକ୍ତି ମାଧ୍ୟମରେ ତୁମେ କେବଳ ମତେ ଜାଣିପାରିବ, ଅନ୍ୟ ମାଧ୍ୟମରେ ଜାଣିବା ବହୁତ କଷ୍ଟ। ତ ଭଗବାନଙ୍କର 200 ରୂପ ଯେତେବେଳେ ଆମେ କହୁଛୁ, ସେତେବେଳେ 200 ରୂପରେ କୃଷ୍ଣ ଆସନ୍ତି, ରାମଚନ୍ଦ୍ର ଆସନ୍ତି, ପରଶୁରାମ ଆସନ୍ତି, ବହୁତ ଆସନ୍ତି। ଆମେ କୃଷ୍ଣକୁ କାହିଁକି ଭଗବାନ ବୋଲି ଏଠି କୁହାଯାଇଛି ନା, ଆମେ କାହାକୁ ଆମ ଆରାଧ୍ୟ ବୋଲି ମାନି ନେଇପାରିବୁ। କିଏ କୃଷ୍ଣଙ୍କୁ ଆରାଧ୍ୟ ମାନୁଛି, କିଏ ରାମଚନ୍ଦ୍ରଙ୍କୁ ଆରାଧ୍ୟ ମାନୁଛି, ଇସ୍କନ କୃଷ୍ଣଙ୍କୁ ଆରାଧ୍ୟ ମାନୁଛି। କାହିଁକି ନା ସେ କେତେଟି ଶାସ୍ତ୍ରକୁ ଗ୍ରହଣ କରୁଛି। କିଏ ରାମଚନ୍ଦ୍ରକୁ ଯଦି ଆରାଧ୍ୟ ମାନେ ଭାବେ ସେ କୌଣସି ଭୁଲ ନାହିଁ। କିଏ ଯଦି ଆମର ଆଲ୍ଲାହଙ୍କୁ ଆରାଧ୍ୟ ବୋଲି ଭାବେ ସେଥିରେ ବି କୌଣସି ଭୁଲ ନାହିଁ। ଭଗବାନ ସାକାର ନା ନିରାକାର? ନା ଭଗବାନ ଉଭୟ ସାକାର ଆଉ ଭଗବାନ ନିରାକାର। କିନ୍ତୁ ଜଳ ଆଉ ବରଫ, ଜଳର କୌଣସି ଆକାର ନାହିଁ, କୌଣସି ପାତ୍ର ରଖିଲେ ସେ ତା ସେପ୍ ନେଇଯିବ। ସେ ଜଳ ଯେତେବେଳେ ଥଣ୍ଡା ହେଇଯାଉଛି ସେ ବରଫ ହେଇଯାଉଛି, ତାର ଗୋଟେ ଆକାର ପଳେଇ ଆସୁଛି। ତ ଭଗବାନ ମଧ୍ୟ ସେମିତି, ଭଗବାନ ଉଭୟ ସାକାର ଉଭୟ ନିରାକାର। ତ ଭଗବାନଙ୍କୁ କୌଣସି ଗୋଟେ ରୂପରେ ଗ୍ରହଣ କରିବା ଦରକାର, କିନ୍ତୁ କୋଉ ରୂପଟା ଆମ ପାଇଁ ବେଶୀ ୟୁଜଫୁଲ, ଆମେ କୋଉ ରୂପରେ ଗ୍ରହଣ କରି ଗଲେ ଆମେ ଇଜିଲି ଭଗବାନଙ୍କୁ ପାଇପାରିବୁ, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକିନା ଭଗବାନ ତ ସବୁ ରୂପରେ ଅଛନ୍ତି, ପ୍ରତ୍ୟେକ ଅଣୁ ପରମାଣୁରେ ଭଗବାନ ଅଛନ୍ତି ନିରାକାର ରୂପରେ। ତ ଆମେ ଯଦି ଭଗବାନଙ୍କୁ ନିରାକାର ରୂପରେ ଗ୍ରହଣ କରୁଛୁ ଏଥିରେ କୌଣସି ଭୁଲ ନାହିଁ। ଭଗବାନ ନିରାକାର ନୁହନ୍ତି ବୋଲି ଆମେ କହିପାରିବୁ ନାହିଁ। ଭଗବାନ ନିରାକାର ରୂପ ଅଛି, ଭଗବାନଙ୍କର ସାକାର ରୂପ ବି ଅଛି, କିନ୍ତୁ କୋଉ ରାସ୍ତାରେ ଗଲେ ଆମ ପାଇଁ ଇଜି, ସେ ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଠି କଣ ପାଇଁ କୃଷ୍ଣଙ୍କୁ କୁହାଯାଉଛି ଆରାଧ୍ୟ ବୋଲି ଇସ୍କନର? କାହିଁକିନା କେତେ ଶାସ୍ତ୍ରରେ ତାର ପ୍ରମାଣ ଅଛି। ଯେମିତି ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତାରେ ବ୍ରହ୍ମଦେବ କହୁଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ଆମେ ଈଶ୍ୱର ବୋଲି ଯାହା କହୁଛୁ, ପରମେଶ୍ୱର, ଈଶ୍ୱର ପରମ କୃଷ୍ଣ, ପରମେଶ୍ୱର ବୋଲି ଯାହା କହୁଛି ସେ ଆଉ କେହି ନୁହନ୍ତି, ସେ ହେଲେ କୃଷ୍ଣ, ଡାଇରେକ୍ଟଲି ନାମ ଲେଖା ହେଇଛି। ଆହୁରି କିଛି ଶାସ୍ତ୍ର ମଧ୍ୟ କହୁଛନ୍ତି, ଯେମିତି ଶ୍ରୀମଦ୍ ଭଗବତମ, ସେଥିରେ ମଧ୍ୟ କୁହାହଉଛି ଏତ ଚାଂସ କଲौ ପୁଂସାಂ କୃଷ୍ଣା ତୁ ଭଗବାନ ସ୍ୱୟଂ। ମାନେ ବହୁତ ଦେବୀ ଦେବତା ଅଛନ୍ତି, ସେମାନେ କୃଷ୍ଣଙ୍କର ଅଂଶ, କିଏ ଅଂଶର ଅଂଶ, କିଏ ଅଂଶର ଅଂଶର ଅଂଶ, କିନ୍ତୁ କୃଷ୍ଣା ତୁ ଭଗବାନ ସ୍ୱୟଂ। ଯୋଉ ଭଗବାନ ବୋଲି କୁହାଯାଏ ସ୍ୱୟଂ ଆପଣ ନିଜେ କୃଷ୍ଣ। ତ ଏସବୁ ଜିନିଷ ପାଇଁ କୃଷ୍ଣଙ୍କୁ ତାଙ୍କର ଇଷ୍ଟ ବୋଲି ଗ୍ରହଣ କରାଯାଏ, କିନ୍ତୁ ରାମଚନ୍ଦ୍ରଙ୍କୁ ଇଷ୍ଟ ରୂପେ ଗ୍ରହଣ କରିବାରେ କୌଣସି ଭୁଲ ନାହିଁ। ତ ତେଣୁ ଶ୍ରୀମଦ୍ ଭଗବତମ ଲେଖିଛନ୍ତି କଣ ନା ବ୍ରହ୍ମେତି ପରମାତ୍ମେତି ଭଗବାନତି ଶବ୍ଦତେ। ବିଭିନ୍ନ ପ୍ରକାର ଲୋକ ତାଙ୍କର ଇଣ୍ଟେଲିଜେନ୍ସ ଅନୁସାରେ ଭଗବାନଙ୍କୁ ସେମାନେ ଗ୍ରହଣ କରନ୍ତି। ସେ ବ୍ରହ୍ମନ ହେଇପାରେ, ପରମାତ୍ମା ହେଇପାରେ, ଭଗବାନ ହେଇପାରେ। କିଏ ବ୍ରାହ୍ମଣ ରୂପରେ ଗ୍ରହଣ କରୁଛି, କିଏ ପରମାତ୍ମା ରୂପରେ, କିଏ ଭଗବାନ ରୂପରେ, ହେଲା। ତ ଏଥିରେ କୌଣସି ଭୁଲ ନାହିଁ, କୋଉଟା ବି ଭୁଲ ନାହିଁ, କିନ୍ତୁ ଆମର ରେଜଲ୍ଟ କଣ ପାଉଛୁ ସେଟା ହେଲା ଇମ୍ପୋର୍ଟାଣ୍ଟ। କିଏ କୋଉ ରାସ୍ତାରେ ଯାଇକି ସକ୍ସେସ ହଉଛି, କାହିଁକି ନା ଅଲ୍ଟିମେଟଲି ଆମ ପାଇଁ ସକ୍ସେସ ହେଲା ଇମ୍ପୋର୍ଟାଣ୍ଟ। ଭଗବାନ କଣ, ଭଗବାନ ନିରାକାର ନା ଭଗବାନ ସାକାର, ଭଗବାନ ଅଛନ୍ତି ନା ଭଗବାନ ନାହାନ୍ତି, ଏସବୁ ଜାଣିବା ପାଇଁ ଆମର ଜ୍ଞାନ ନାହିଁ। ତ ଆମେ କଣ ରେଜଲ୍ଟ ପାଉଛୁ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ତ ଏଠି ଭଗବାନ କହୁଛନ୍ତି, ଏବେ ଆମ ଶରୀର ବିଷୟରେ ଭଗବାନ କହେ ଆମେ କିଏ, ଆମେ କିଏ? ପ୍ରଥମେ ଆମେ ନିଜକୁ ଚିହ୍ନିବାକୁ ପଡିବ। ଯେତେ ପର୍ଯ୍ୟନ୍ତ ମୁଁ ନିଜକୁ ଚିହ୍ନି ନାହିଁ ତ ମୁଁ କିଛି ଜାଣିନାହିଁ, ତାର ଅର୍ଥ ମୁଁ ପଶୁ ସହିତ ସମାନ, କାହିଁକିନା ପଶୁ ନିଜକୁ ଚିହ୍ନେ ନାହିଁ। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତିର୍ ଧୀରସ୍ତତ୍ର ନ ମୁହ୍ୟତି। ବହୁତ ସୁନ୍ଦର ଜିନିଷ ଭଗବାନ କହୁଛନ୍ତି। ଆମ ଶରୀର ପ୍ରତ୍ୟେକ ମୁହୂର୍ତ୍ତରେ ଚେଞ୍ଜ ହଉଛି। ଛୋଟ ପିଲାଟେ ଜନ୍ମ ହଉଛି, ଧୀରେ ଧୀରେ ସେ ଯୁବକ ହଉଛି, ବାଳକ ହଉଛି, ଯୁବକ ହଉଛି, ବୟସ୍କ, ପ୍ରୌଢ, ତାପରେ ବୃଦ୍ଧ ହଉଛି, ତାପରେ କଣ ହଉଛି, ସେ ମୃତ୍ୟୁବରଣ କରୁଛି। ଯେମିତି ଆମ ଶରୀର ପ୍ରତ୍ୟେକ ମୁହୂର୍ତ୍ତରେ ଚେଞ୍ଜ ହଉଛି, ଠିକ ସେମିତି ଭଗବାନ କହୁଛନ୍ତି ତଥା ଦେହାନ୍ତର ପ୍ରାପ୍ତି, ସେଇ ହିସାବରେ ସେମିତି ଆମେ ଆମ ଶରୀର ଛାଡି ଅନ୍ୟ ଗୋଟେ ଶରୀର ନେଇଯାଉଛୁ। ତାର ଅର୍ଥ କଣ? ତାର ଅର୍ଥ ଆମେ ଶରୀର ନୁହେଁ। ଆମେ ଯୋଉ ଶରୀରକୁ ଭାବି ଦେଇଛୁ ଇଏ ଆମେ, ଭଗବାନ କହୁଛନ୍ତି ଏ ଶରୀର ଆମେ ନୁହଁ, ଆମେ ଏ ଶରୀର ଭିତରେ ଆମେ ଅଛୁ। ତ ଆମେ କିଏ? ଆମେ ହେଲୁ ଆତ୍ମା, ସୋଲ। ଏ ଶରୀରଟା ଆମର ଗୋଟେ ପିଞ୍ଜରା ଭଳି, ଯେମିତି ଗୋଟେ ଚଢେଇ ପିଞ୍ଜରା ଭିତରେ ଥାଏ, ଆମେ ସେମିତି ପିଞ୍ଜରା ଭିତରେ ଅଛୁ। ସେ ପିଞ୍ଜରାଟା ନଷ୍ଟ ହେଇଯାଏ, ଆମେ ପିଞ୍ଜରା ଛାଡି ଆଉ ଗୋଟେ ପିଞ୍ଜରା ଗ୍ରହଣ କରୁ। ତ ତେଣୁ ଆମକୁ ପ୍ରଥମେ ବୁଝିବାକୁ ପଡେ ଯେ ଆମେ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ତାହେଲେ ଯାଇ ଆମେ ଆମ ଆତ୍ମାର ଯତ୍ନ ନବୁ। ଦେଖନ୍ତୁ, ଗୋଟେ ପିଞ୍ଜରା ଅଛି, ତା ଭିତରେ ଚଢେଇଟେ ଅଛି। ଆମେ ଜାଣିନୁ ଚଢେଇ ଅଛି, ତେଣୁ ଆମେ କଣ କରୁଛୁ ନା ପିଞ୍ଜରାରେ ଯତ୍ନ ନଉଛୁ, ପିଞ୍ଜରାକୁ ଧୋଉଛୁ, ପାଣିରେ ମାଜୁଛୁ, ତାକୁ କଲର ଦଉଛୁ। ହବ କଣ? ଅଲ୍ଟିମେଟଲି ଚଢେଇଟା ମୃତ୍ୟୁବରଣ କରିବ। କାହିଁକିନା ଚଢେଇର ଆମେ ଯତ୍ନ ନଉନୁ, ତାକୁ ବି ଖାଇବାକୁ ଦବାକୁ ପଡିବ। ତ ଆଜିକାଲି ଏକ୍ଜାକ୍ଟଲି ଆମ ସହିତ ସେଇ ଜିନିଷ ହଉଛି। ଆମେ ନିଜକୁ ବୁଝିନାହୁଁ, ଆମେ ଭାବି ଦଉଛୁ ଆମେ ହେଲୁ ଶରୀର। ଆଉ ଏ ଶରୀରକୁ ଭଲରେ ରଖିବା ପାଇଁ ଆମେ ସବୁ କିଛି କାମ କରୁଛେ। ଯେତେ ସାଇଣ୍ଟିଫିକ ଡେଭଲପମେଣ୍ଟ ସବୁ ହେଲା ଏ ଶରୀର ପାଇଁ, ମନ ପାଇଁ, ଆତ୍ମା ପାଇଁ କିଛି ଆମେ କରୁନାହୁଁ। ତ ତେଣୁ କଣ ହଉଛି ନା ଧୀରେ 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 ଆମ ଆତ୍ମା ସୁପ୍ତ ଅବସ୍ଥାକୁ ପଳେଇ ଯାଉଛୁ, ଆମେ ବହୁତ କଷ୍ଟ ପାଉଛୁ। ତେଣୁ ଆମେ ଯଦି ଭଲରେ ରହିବାକୁ ପଡିବ ଚାହୁଁଛୁ ଦୁନିଆରେ, ତାହେଲେ ଯନ୍ତାର ତ ଯତ୍ନ ନବୁ, ପିଞ୍ଜରାର ଚଢେଇର ବି ଯତ୍ନ ନେବାକୁ ପଡିବ। ତାହେଲେ ଚଢେଇ ବହୁତ ସୁନ୍ଦର ଖୁସି ହବ, ନାଚିବ, ଖେଳିବ, ଡେଇଁବ। ନହେଲେ ସେ ଭୋକରେ ପଡି ପଡି କଷ୍ଟ ଆଡକୁ ଯିବ। ଏକ୍ଜାକ୍ଟଲି ଆମ ସହିତ ସେଇ ଜିନିଷ ହଉଛି। ଆମେ ଶରୀରକୁ ସୁନ୍ଦର କରିବା ପାଇଁ, ଯତ୍ନ ନେବା ପାଇଁ ବହୁତ କିଛି ଜିନିଷ କରୁଛୁ, ପ୍ରାୟ ସବୁ ଜିନିଷ କରୁଛୁ, କିନ୍ତୁ ଆତ୍ମାର ଯତ୍ନ ନେବା ପାଇଁ କିଛି କରୁନୁ। ସେଥିପାଇଁ ଧୀରେ ଧୀରେ ଆମେ ବହୁତ କଷ୍ଟ ପାଉଛୁ ଲାଇଫରେ। ଆମେ ଜାଣିପାରୁନୁ ଆମେ କଣ ପାଇଁ କଷ୍ଟ ପାଉଛୁ, କିନ୍ତୁ ତାର କଷ୍ଟର କାରଣ ହେଲା ଏଇଆ, ଆମେ ଶରୀରକୁ ଚିହ୍ନିନୁ। ଆଜି ଦେଖନ୍ତୁ, ଆମ ମେଡିକାଲ ସାଇନ୍ସ କେତେ ଡେଭଲପ ହେଇଗଲାଣି, ବିରାଟ ବଡ ବଡ ହସ୍ପିଟାଲ, ଆମେ ଭାବୁଛୁ ହାଇଲି ଡେଭଲପ, କିନ୍ତୁ ଅଲ୍ଟିମେଟଲି ରେଜଲ୍ଟ କଣ? ହସ୍ପିଟାଲ ଯୋଉ ବଢି ବଢି ଚାଲିଛି, ରୋଗୀ ବି ବଢି ବଢି ଚାଲିଛନ୍ତି। ତାର ଅର୍ଥ ଆମେ ଭୁଲ ରାସ୍ତାରେ ଯାଉଛୁ। କାହିଁକିନା ହସ୍ପିଟାଲ ବଢିଲେ ତ ରୋଗୀ କମିଯିବା କଥା। 20 ବର୍ଷ ତଳେ ଯେତିକି ରୋଗୀ ଥିଲେ, ଏବେ କଣ ତାଠୁ କମିଯାଇଛନ୍ତି? ନା, ତାର ଡବଲ ହେଇଯାଇଛନ୍ତି। ତ ତାର ଅର୍ଥ ଆମେ ଠିକ ରାସ୍ତାରେ ଯାଉନାହୁଁ। କାହିଁକି ନା ଆମେ ନିଜ ଶରୀରକୁ ହିଁ ଚିହ୍ନିନାହୁଁ। ଯୋଉ ମେଡିକାଲ ସାଇନ୍ସରେ ଆମେ ଟ୍ରିଟମେଣ୍ଟ କରୁଛୁ, କେବଳ ଆମର ପିଞ୍ଜିରାକୁ ଟ୍ରିଟମେଣ୍ଟ କରୁଛୁ, ଚଢେଇକୁ ଟ୍ରିଟମେଣ୍ଟ କରୁନାହୁଁ। ତେଣୁ ଆମ ରୋଗ ଭଲ ହଉନାହିଁ, ରୋଗୀ ବଢି ବଢି ଚାଲିଛନ୍ତି। ଧୀରସ୍ତତ୍ର ନ ମୁହ୍ୟତି। ଯେ ବୁଦ୍ଧିମାନ ଲୋକ, ଯେତେ ଲୋକ ମୃତ୍ୟୁବରଣ କରେ ଆମକୁ କଷ୍ଟ ତ ଲାଗିବ, କିନ୍ତୁ ସେ ଅତ୍ୟଧିକ କଷ୍ଟରେ ପାଏ ନାହିଁ। କାହିଁକି ନା ସେ ଜାଣିଛି ଏ ଲୋକର ମୃତ୍ୟୁ ହେଇନାହିଁ। ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ଆତ୍ମା କେବଳ ଶରୀର ତ୍ୟାଗ କରେ, ଶରୀର ଚେଞ୍ଜ କରେ। ଯିଏ ଜାଣିଛନ୍ତି, ସେ ଆଉ ବେଶୀ କଷ୍ଟ ପାଆନ୍ତି ନାହିଁ। ଏଇ ଯୋଉ ଆତ୍ମା ଅଛି, ଆତ୍ମାର କ୍ୟାରେକ୍ଟରିଷ୍ଟିକ କଣ, କେମିତି ସେ ଜିନିଷ କୋଉଠି ଥାଏ, ଜାଣିବା ପାଇଁ ଭଗବାନ କିଛିଟା ଜିନିଷ କହିଛନ୍ତି। न जायते म्रियते वा कदाचिन्नायं भूत्वा भविता वा न भूयः। अजो नित्यः शाश्वतोऽयं पुराणो न हन्यते हन्यमाने शरीरे। न जायते म्रियते वा कदाचिन्। ଏ ଯୋଉ ଆତ୍ମା, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ତ ଯଦି ଆମେ ବୁଝିପାରୁଛୁ ଆମେ ହେଲୁ ଆତ୍ମା, ତ ଆମେ ଜାଣିପାରିବୁ ଆମେ ହେଲୁ ଅମର। ତ ଆମେ ଯେତେ ପର୍ଯ୍ୟନ୍ତ ବଡିଲି କନସେପ୍ଟ ଅଛୁ, ଆମେ ହେଲୁ ଶରୀର, ସେତେବେଳେ ଆମର ଜନ୍ମ ବି ଅଛି, ମୃତ୍ୟୁ ବି ଅଛି, ଆମ କଷ୍ଟ ବି ଅଛି। କିନ୍ତୁ ଆତ୍ମା ହେଲା ଭଗବାନଙ୍କର ଅଂଶ। ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ। ପ୍ରତ୍ୟେକ ଜୀବ, କେବଳ ମଣିଷ ନୁହନ୍ତି, ପ୍ରତ୍ୟେକ ଜୀବନ୍ତ ସଂସ୍ଥା, ଯାହାର ବି ଜୀବନ ଅଛି, ସେଟା ଭଗବାନଙ୍କର ଅଂଶ। ତ ଭଗବାନଙ୍କର ଅଂଶ ଯେତେବେଳେ, ତ ଭଗବାନ ଯୋଉ ଅମର, ଆମେ ବି ଅମର। କିନ୍ତୁ ଆମେ କେତେବେଳେ ଆମକୁ ଆମେ କଷ୍ଟ ପାଇବା ଉଚିତ ନୁହଁ। କାହିଁକି ନା ଭଗବାନ ବି ସଚ୍ଚିଦାନନ୍ଦ ବିଗ୍ରହ, ଆମେ ବି ସଚ୍ଚିଦାନନ୍ଦ ବିଗ୍ରହ। ତ ଆମେ କଷ୍ଟ କଣ ପାଇଁ ପାଉଛୁ? ନା ଆମେ ଭୁଲି ଯାଇଛୁ ଯେ ଆମେ ଆତ୍ମା। ଆମେ ଭାବି ଦେଇଛୁ ଆମେ ହେଲୁ ଶରୀର। ଆଉ ଏ ଶରୀରକୁ ଖୁସିରେ ରଖିବା ପାଇଁ, ସାଟିସ୍ଫାଏ କରିବା ପାଇଁ ବହୁତ କାମ କରୁଛୁ। ଆଉ ଏଇ ବହୁତ କାମ କରିବା ପଛରେ ବହୁତ ପାପ ହେଇଯାଉଛି, କୋଟି କୋଟି ପାପ ହଉଛି। ଆଉ ଏ ପାପ ପାଇଁ ଆମେ ଭଗବାନଙ୍କର ସ୍ୱରୂପ, ଆମ ନିଜର ମୂଳ ସ୍ୱରୂପକୁ ଭୁଲି ଯାଇଛୁ। ସେଥିପାଇଁ ଆମେ ବହୁତ କଷ୍ଟ ପାଉଛୁ। ଯେତେବେଳେ ଆମେ ଆମ ନିଜ ମୂଳ ସ୍ୱରୂପକୁ ବୁଝିପାରିବୁ, ଆଉ ଥରେ ଆମର ମନେ ପଡିଯିବ, ସେତେବେଳେ ଆମେ ଜାଣିପାରିବୁ ଯେ ଆମେ ଭୁଲ ରାସ୍ତାରେ ଅଛୁ, ଠିକ ରାସ୍ତା କଣ। ଯେତେବେଳେ ଆମେ ଠିକ ରାସ୍ତାକୁ ପଳେଇ ଆସିବୁ, ସେତେବେଳେ ଆଉ ଥରେ ଆମେ ସଚ୍ଚିଦାନନ୍ଦ ବିଗ୍ରହ ରୂପରେ ଆସିଯିବୁ। ଆମ ମନରେ କୌଣସି ଦୁଃଖ ରହିବ ନାହିଁ, କଷ୍ଟ ରହିବ ନାହିଁ, ଆମେ ଏନ୍ଜୟ କରିବୁ ଲାଇଫକୁ। ତ ଭଗବାନ କୁହନ୍ତି, ଯୋଉ ଆତ୍ମା, ଆମେ ହେଲୁ ଆତ୍ମା, ଇଏ ହେଲେ ସଚ୍ଚିଦାନନ୍ଦ ବିଗ୍ରହ। ଏପରି କୌଣସି ସମୟ ନଥିଲା ଯେତେବେଳେ କି ତାହା ନଥିଲା, ପୁଣି ଏପରି କୌଣସି ସମୟ ହବ ନାହିଁ ଯାହା ବେଳେ ସେ ନଥିବ। ତ ଇଟର୍ନାଲ, ସବୁବେଳେ ଅଛି, ରହିଥିବ, ରହିଥିଲା, ଇଟର୍ନାଲ। ଭଗବାନ ଯେମିତି ସବୁବେଳେ ଅଛନ୍ତି, ରହିଥିଲେ, ଆମେ ବି ସେମିତି, ଆମେ ଭଗବାନଙ୍କର ଅଂଶ। ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର, ପୁରାତନ। ଅତି ପୁରାତନ ଇଏ। ନ ହନ୍ୟତେ ହନ୍ୟମାନେ ଶରୀର, ଶରୀର ଯେତେବେଳେ ମୃତ୍ୟୁବରଣ କରେ ଆତ୍ମା କେବେ ମୃତ୍ୟୁବରଣ କରେ ନାହିଁ। କଣ କରେ? ଦେହାନ୍ତର ପ୍ରାପ୍ତି, ସେ ଶରୀରକୁ ତ୍ୟାଗ କରି ଆଉ ଗୋଟେ ଶରୀର ଗ୍ରହଣ କରେ। ତ ଆମେ ଯଦି ସାଇଣ୍ଟିଫିକାଲି କହୁ ଯେ ଏଇଟା ସବୁ ମିଛ ଜିନିଷ, ଏଇଟା ଭୁଲ ଜିନିଷ, ଏଇଟା ସାଇଣ୍ଟିଫିକ। କାହିଁକି? ଯାହାକୁ ଆମେ ଆତ୍ମା ବୋଲି କହୁଛୁ, ଆଧ୍ୟାତ୍ମିକ ବିଜ୍ଞାନ, ଆଧ୍ୟାତ୍ମିକ ଯାହାକୁ ଆତ୍ମା ବୋଲି କହୁଛି, ସାଇନ୍ସ ତାକୁ କହୁଛି ଏନର୍ଜି, ଶକ୍ତି। ଏଇଟା ଗୋଟେ ଟାଇପ ର ଶକ୍ତି। ଆଉ ଶକ୍ତିର କ୍ୟାରେକ୍ଟରିଷ୍ଟିକ କଣ? ଶକ୍ତିର କ୍ୟାରେକ୍ଟରିଷ୍ଟିକ ହେଲା energy. Energy neither it is created nor it is destroyed, it only changes the form. ତ ଏନର୍ଜିର କଣ କ୍ୟାରେକ୍ଟରିଷ୍ଟିକ? ଏନର୍ଜି ଆଜି ପର୍ଯ୍ୟନ୍ତ କେହି ତିଆରି କରିନାହାନ୍ତି କି ଏନର୍ଜି କେବେ ନଷ୍ଟ ହୁଏନି। ଏନର୍ଜି କଣ କରେ ନା ସେ କେବଳ ତା ଫର୍ମକୁ ଚେଞ୍ଜ କରେ। ଲାଇଟ୍ ଏନର୍ଜିରୁ ସାଉଣ୍ଡ ଏନର୍ଜି ହୁଏ, ସାଉଣ୍ଡ ଏନର୍ଜିରୁ ହିଟ୍ ଏନର୍ଜି ହୁଏ, ହିଟ୍ ଏନର୍ଜିରୁ ଆଉ ଗୋଟେ କିଛି ଏନର୍ଜି ହୁଏ। ତ ଏମିତି ସେ ଖାଲି ଫର୍ମକୁ ଚେଞ୍ଜ କରି କରି ଚାଲିଥାଏ। ତ ଏକ୍ଜାକ୍ଟଲି ସେଇ ଜିନିଷ ହେଲା ଆତ୍ମା, ଶକ୍ତି ଗୋଟେ ଶରୀର ଛାଡି ଆଉ ଗୋଟେ ଶରୀର ଚେଞ୍ଜ କରେ। ତ ଆମର ଆଧ୍ୟାତ୍ମିକ ବିଜ୍ଞାନ ଆଉ ଭୌତିକ ବିଜ୍ଞାନ ଭିତରେ କିଛି ଡିଫରେନ୍ସ ନାହିଁ, ବହୁତ କିଛି ଜିନିଷ ସେମ୍, କେବଳ ନାମ ଚେଞ୍ଜ ହେଇଯାଇଛି। ଯେମିତି କିଛିଟାକୁ ନାମ ଚେଞ୍ଜ ହେଇଯାଇଛି, ଆମେ ଭାବୁଛୁ ସେ ଅନ୍ଧବିଶ୍ୱାସ। ନା, ଦେଖନ୍ତୁ ଆଉ କାଳେ ଲୋକମାନେ ଯେତେବେଳେ ଘରୁ ବାହାରୁ ଘରକୁ ଆସିଲେ ସେମାନେ କଣ କରୁଥିଲେ? ପ୍ରଥମେ ଗୋଡ ଧୋଇବେ ତାପରେ ଆସିବେ। କଣ ପାଇଁ ତାଙ୍କୁ ପଚାରିଲେ କଣ ପାଇଁ ତୁମେ ଗୋଡ ଧୋଇବା ଆସିବ? ଆଜିକାଲି ତ କେହି ଗୋଡ ଧୋଉନାହାନ୍ତି, ସିଧା ଚପଲ ପିନ୍ଧିକି ଘର ଭିତରକୁ ପଶି ଆସନ୍ତି। ନା ଭୂତ ପ୍ରେତ ପଶି ଆସିବେ ଘରକୁ। ତ ଆମେ ଭାବିଲେ ଏଇଟା ହେଲା ଅନ୍ଧବିଶ୍ୱାସ, ଭୂତ ପ୍ରେତ କୋଉଠୁ ଆସିବେ? କିନ୍ତୁ ସାଇଣ୍ଟିଫିକାଲି ଆମେ ଯେତେ ଦେଖୁଛୁ ସେ ଗୋଡ ସହିତ କଣ ପଶି ଆସୁଛୁ ନା ଜୀବାଣୁ ପଶି ଆସୁଛନ୍ତି। ଆମେ ତ ଗୋଡ ନ ଧୋଇକି ବାହାରୁ ଆସୁଛୁ, ଘର ଭିତରେ ପଶି ଯାଉଛୁ, ବେଡରେ ଚଢି ଯାଉଛୁ, ଆମ ଗୋଡରେ ଜୀବାଣୁ ମାନେ ଆସୁଛନ୍ତି, ବେଡରେ ଚଢି ଯାଉଛନ୍ତି, ବେଡରେ ପଶି, ସେଇ ବେଡରେ ଯେତେବେଳେ ଆମେ କେତେବେଳେ ମୁହଁ ଲଗେଇ ଦଉଛୁ, ହାତ ଲଗେଇ, ସେ ଜୀବାଣୁ ଆମ ଭିତରକୁ ଆସୁଛନ୍ତି ଆଉ ଆମକୁ ରୋଗୀଣା କରୁଛନ୍ତି। ତ ଯାହାକୁ ସେଠି ଭୂତ ବୋଲି କୁହାଯାଉଥିଲା, ଏଠି ସେଟା ଦେଖାଯାଉଛି ସେଟା ଜୀବାଣୁ। ତ କେବଳ ନାମ ଚେଞ୍ଜ ହେଇଯାଇଛି। ତ ତେଣୁ ଏସବୁ ବିଜ୍ଞାନ କେବଳ ତାର ଟର୍ମିନୋଲୋଜି ଚେଞ୍ଜ ହେଇଛି। ତ ଆମେ ଯେତେବେଳେ ଆମର କୌଣସି କଲଚରକୁ ଦେଖୁଛୁ, ଏ କଲଚର, ଆମର କଲଚର ହେଲା କମ୍ପ୍ଲିଟଲି ବେସ୍ଡ ଅନ୍ ସାଇନ୍ସ। ତ ଆମେ କୋଉଟା ବୁଝିପାରୁଛୁ କୋଉଟା ବୁଝିପାରୁନୁ, ସେଟା ଆମ ଭିତରେ ଭୁଲ ଅଛି। ଆଉ କିଛି ଆତ୍ମାର କ୍ୟାରେକ୍ଟରିଷ୍ଟିକ ଭଗବାନ କହିଛନ୍ତି, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତି ଓପ ନ ଶୟତି ମରୁତ। ଏଇ ଯୋଉ ଆତ୍ମା ତାଙ୍କୁ କୌଣସି ଅସ୍ତ୍ରରେ କାଟି ହବ ନାହିଁ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନಂ ଦହତି ପାବକ, ଅଗ୍ନି ତାକୁ ଦହନ କରିପାରିବ ନାହିଁ, ଜଳ ତାକୁ ବୁଡେଇ ପାରିବ ନାହିଁ, ପବନ ତାକୁ ଶୁଷ୍କ କରିପାରିବ ନାହିଁ। କାହିଁକି ନା ଏ ସବୁ ଜିନିଷ ହେଲା ଭୌତିକ ଆଉ ଆତ୍ମା ହେଲା ଆଧ୍ୟାତ୍ମିକ, ଭଗବାନଙ୍କର ଅଂଶ। ତେଣୁ ଭୌତିକ ଜିନିଷରେ, କୌଣସି ଭୌତିକ ଜିନିଷରେ ଆଧ୍ୟାତ୍ମିକ ଜିନିଷକୁ ଆମେ ନଷ୍ଟ କରିପାରିବୁ ନାହିଁ। ତେଣୁ ଆତ୍ମାକୁ ଏ କୌଣସି ଜିନିଷ ଦ୍ଵାରା ନଷ୍ଟ କରିହବ ନାହିଁ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭକ୍ଷ୍ୟସେ ମହିମ୍ ତସ୍ମାଦ୍ ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟଃ। ଯେ ଯୁଦ୍ଧରେ ନିହତ ହବ। ତ ଅର୍ଜୁନ ଯୋଉ କ୍ୱେଶ୍ଚନ ପଚାରୁଥିଲେ ମୁଁ ଖୁସି କାହିଁ ଏଠି, ତ ଖୁସି ନାହିଁ। କୃଷ୍ଣ କହନ୍ତି ମୁଁ ତ ଏଠି ଖୁସି ହିଁ ଖୁସି ଦେଖୁଛି। କଣ ନା ଯଦି ହତ ବା ପ୍ରାପ୍ସ୍ୟସି ସ୍ୱର୍ଗମ୍, ଯଦି ତୁମେ ଏ ଯୁଦ୍ଧରେ ମୃତ୍ୟୁବରଣ କରିବ ତାହେଲେ କ୍ଷତ୍ରିୟ ହିସାବରେ ତୁମେ କର୍ତ୍ତବ୍ୟ କରି ମୃତ୍ୟୁବରଣ କରୁଛ ଆଉ ଗୋଟେ ଭଲ ଜାଗାରେ ଧର୍ମ କ୍ଷେତ୍ରରେ, ତେଣୁ ତୁମେ ସ୍ୱର୍ଗ ପ୍ରାପ୍ତି ତ ନିଶ୍ଚୟ ହବ। ସ୍ୱର୍ଗରେ ଯାଇ ଏନ୍ଜୟ କରିବ ଅପ୍ସରା ମାନଙ୍କ ସହିତ। ଆଉ ଯଦି ତୁମେ ଯୁଦ୍ଧରେ ଜିତି ଯାଉଛ ତାହେଲେ ତୁମେ ଭକ୍ଷ୍ୟସେ ମହିମ, ପୃଥିବୀରେ ରାଜା ହୋଇ ରହିବ, ତୁମେ ପାଣ୍ଡବ ମାନେ ରାଜା ହୋଇ ରହିବ, ସେଠି ବି ଏନ୍ଜୟ କରିବ। ତ ମୁଁ ତ ଦେଖୁଛି ଏଠି ଏନ୍ଜୟମେଣ୍ଟ ହିଁ ଏନ୍ଜୟମେଣ୍ଟ, ଖୁସି ହିଁ ଖୁସି। ତ ତୁମେ ଯୋଉ କହୁଛ ଖୁସି ନାହିଁ, ଏଇଟା ମୁଁ ଗ୍ରହଣ କରୁନାହିଁ। କୃଷ୍ଣ କହୁଛନ୍ତି ଏଠି ଖୁସି ହିଁ ଖୁସି, ତେଣୁ ଉଠ ଯୁଦ୍ଧ କର। ଅବାଚ୍ୟ ବାଦଶ୍ଚ ବହୁନ୍ ବିଦିଶ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିଂ। ଆଉ ଗୋଟେ ଡେଞ୍ଜରସ୍ ଜିନିଷ କୃଷ୍ଣ ଏଠି କହୁଛନ୍ତି, ହେ ଅର୍ଜୁନ, ଅବାସ୍ୟ ବାଦାଶ୍ଚ ବହୁନ୍ ବିଦିଶ୍ୟନ୍ତି ତବାହିତ, ତୁମର ଶତ୍ରୁ ଅହିତାକାଂକ୍ଷୀ ମାନେ କଣ କହିବେ? ବହୁତ ଅଯୁକ୍ତିକର କଥା କହିବେ। ଦେଖ ଯେତେ ଯୋଦ୍ଧା ଅଛନ୍ତି, ତୁମେ ଗୋଟେ ବହୁତ ବଡ ଯୋଦ୍ଧା, ମହାଭାରତ ଯୁଦ୍ଧରେ ଅର୍ଜୁନ ଗୋଟେ ବହୁତ ବଡ ଯୋଦ୍ଧା, ବେଷ୍ଟ ନ ହେଇପାରନ୍ତି, କହିହବନି, ବେଷ୍ଟ ବି ହେଇପାରନ୍ତି, କିନ୍ତୁ ସେ ବହୁତ ବଡ ଯୋଦ୍ଧା। କିନ୍ତୁ ଯେତେବେଳେ ତୁମେ ଯୁଦ୍ଧ କ୍ଷେତ୍ରରେ ପଳେଇବ, କେହି କହିବେନି ଯେ ଅର୍ଜୁନକୁ ଦୁଃଖ ଲାଗିଲା, ଦୟା ଲାଗିଲା, ତେଣୁ ସେ ପଳେଇଲେ। ସ୍ପେଶାଲି ତୁମ ଯୋଉ ନିନ୍ଦୁକ ମାନେ, ତୁମ ଶତ୍ରୁ ମାନେ, ସେମାନେ କଣ କହିବେ ନା ଅର୍ଜୁନ ଗୋଟେ ଭୀରୁ କାପୁରୁଷ ଥିଲେ, କୌରବ ପକ୍ଷରେ ଏତେ ବିଶାଳ ସେନାକୁ ଦେଖି ସେ ଡରିଗଲେ ଆଉ ପଳେଇଲେ। ତ ଏସବୁ ଅଯୁକ୍ତିକର କଥା କହିବେ। ଆଉ କ୍ଷତ୍ରିୟ ପକ୍ଷରେ ଜଣେ ଜଣଙ୍କୁ ଭୀରୁ କାପୁରୁଷ କୁହାଯାଏ, ଆଠ ଦୁଃଖତର ଜିନିଷ କିଛି ନାହିଁ ଦୁନିଆରେ, ମୃତ୍ୟୁବରଣ କରିବା ବରଂ ଶ୍ରେଷ୍ଠ। ତେଣୁ ଏସବୁ ଯେମିତି ତୁମ କଳଙ୍କ, ଏସବୁ କଳଙ୍କ ଯେମିତି ତୁମ ଦେହରେ ନ ଲାଗୁ, କାହିଁକି ନା ତୁମେ ଜଣେ ବହୁତ ବଡ କ୍ଷତ୍ରିୟ, ବହୁତ ବଡ ଯୋଦ୍ଧା। ନେହ ବିକ୍ରମ ନ ଶସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତତ୍ଭୟାତ୍। ଆମେ ଭଗବାନଙ୍କର କାର୍ଯ୍ୟ କରିବାକୁ ଚାହୁଁଛୁ, କିଛି ଲୋକ ଚାହୁଁଛନ୍ତି, କିଛି ଲୋକ ଭଗବାନଙ୍କ କାର୍ଯ୍ୟ କରିବାକୁ ଚାହୁଁନାହାନ୍ତି। ସେମାନେ କହୁଛନ୍ତି କଣ ନା ଆମେ ଦୁନିଆର ସେବା କରିବୁ, ଲୋକଙ୍କର ସେବା କରିବୁ। ମାଧବ ସେବା ହେଲା ମାନବ ସେବା। ଠିକ, ମାଧବ ସେବା ମାନବ ସେବା, କିନ୍ତୁ କେବଳ ମାନବ ସେବା କଲେ ହବନି, ମାଧବ ସେବା ବି କରିବାକୁ ପଡିବ। ତ ଭଗବାନଙ୍କର ସେବା ତ ଆମେ କରୁନୁ, ଆଉ ଯେତେବେଳେ ଦୁର୍ବିପାକ ଆସୁଛି ଆମେ କହୁଛନ୍ତି, ଆମେ କହୁଛେ ଭଗବାନ କାହିଁକି ଆମକୁ ବଞ୍ଚଉନାହାନ୍ତି। ତ ତାର ଅର୍ଥ କଣ ହେଲା? ମୁଁ ଇନ୍ସୁରାନ୍ସ କଲି ନାହିଁ, ପଇସା ବାନ୍ଧିଲି ନାହିଁ, ଡିପୋଜିଟ କଲି ନାହିଁ, କିନ୍ତୁ ଯେତେବେଳେ ଦେହ ଖରାପ ହେଲା ମୁଁ ଯାଇକି ଇନ୍ସୁରାନ୍ସ LIC office ପଳେଇଲି, କହିଲେ ମତେ ପଇସା ଦିଅ। ଦେବେ କି କେହି? ସେ କହିବେ ଆରେ ତୁ ତ ଇନ୍ସୁରାନ୍ସ କରିନୁ, ପଇସା କୋଉଠୁ ଆସିବ? ବ୍ୟାଙ୍କରେ ପଇସା ମୁଁ ରଖିଲିନି, ଯେତେ ପଇସା ଆସିଲା ମୁଁ ଉଡେଇ ଦେଲି ସବୁ। ଯେତେବେଳେ ଦରକାର ପଡିଲା ମୁଁ ବ୍ୟାଙ୍କ ପାଖକୁ ଗଲି, ବ୍ୟାଙ୍କ କଣ କହିବ? କୋଉଠୁ ପଇସା ଆଣିବି? ଯଦି ମୁଁ ଦେବି ଲୋନ ଦେବି, ଲୋନ ଦେଲେ କଣ ହବ ନା ଆହୁରି ଅଧିକା ପଇସା ତମେ ମତେ ଦବାକୁ ପଡିବ, ଯେତିକି କଷ୍ଟରେ ଅଛି ଆହୁରି କଷ୍ଟ କରିକି ମତେ ତାକୁ ସୁଝିବାକୁ ପଡିବ। ତ ଏକ୍ଜାକ୍ଟଲି ସେଇ ଜିନିଷ, ଆମେ ଭଗବାନଙ୍କ ପାଇଁ ଯଦି କିଛି କରିନାହୁଁ, ଭଗବାନଠୁ କିଛି ଆଶା କରିବା ବି ଆମ ପାଇଁ ବୃଥା। ଭଗବାନ ଯଦି ଆମ ପାଇଁ, ତା ବାଦେ ଭଗବାନ କରୁଛନ୍ତି କାହିଁକି? ଆମକୁ ଭଗବାନ ବହୁତ କିଛି ଜିନିଷ ଦେଇଛନ୍ତି କିଛି ବିନା ଇଣ୍ଟରେଷ୍ଟରେ। କେମିତି ନା ଡେଲି ସକାଳୁ ଉଠି ଆମେ ନିଶ୍ୱାସ ନଉଛେ, ଏଇ ଯୋଉ ପବନ କିଏ ତିଆରି କରିଛି? କୋଉ ସାଇନ୍ସ ତିଆରି କରିନି ପବନ। ପାଣି ଆମେ ଯୋଉ ଜଳ ହିଁ ଜୀବନ କହୁଛୁ, ଜଳ ବିନା ଆମେ ବଞ୍ଚି ପାରିବୁ ନାହିଁ, କିଏ ତିଆରି କରିଛି? ସାଇନ୍ସ ତିଆରି କରିଛି ନା ଭଗବାନ ତିଆରି କରିଛନ୍ତି। ଏସବୁ ଜିନିଷ ଭଗବାନଙ୍କୁ ଫ୍ରି ଅଫ କଷ୍ଟ ଦେଇଛନ୍ତି। କହୁନାହାନ୍ତି ଯେ ତୁମର ପୂଜା କରୁନ ମୁଁ ତୁମକୁ ଦେବିନି। ଭଗବାନ ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷଲତାକୁ ଏସବୁ ଜିନିଷ ଦେଇଛନ୍ତି। ତ କେତୋଟି ଜିନିଷ ପାଇବାକୁ ହେଲେ ଆମକୁ ଭଗବାନଙ୍କର କାର୍ଯ୍ୟ କରିବାକୁ ପଡିବ, ଶରଣରେ ଯିବାକୁ ପଡିବ। କଣ ନା ପ୍ରୋଟେକ୍ସନ। ଦୈବୀ ପ୍ରକୃତି ମାଶ୍ରିତ ମହାତ୍ମାନସ୍ତୁମାଂ ପାର୍ଥ ଦୈବୀ ପ୍ରକୃତି ମାଶ୍ରିତମ। ଆମେ ସମସ୍ତେ ଚାହୁଁଛୁ ଭଗବାନଙ୍କର ପ୍ରୋଟେକ୍ସନ, ଭଗବାନ ଆମକୁ ସାହାଯ୍ୟ କରନ୍ତୁ ପ୍ରତ୍ୟେକ କ୍ଷେତ୍ରରେ। ଆମେ ଭଗବାନଙ୍କୁ ପଚାରୁନୁ, କିନ୍ତୁ ଚାହୁଁଛୁ ଭଗବାନଙ୍କର ପ୍ରୋଟେକ୍ସନ। ତ ଏଇଟା କେମିତି ହବ ନା ମହାତ୍ମାନସ୍ତୁମାଂ ପାର୍ଥ ଦୈବୀ ପ୍ରକୃତି ମାଶ୍ରିତମ। ଆମେ ଯଦି ଦୈବୀ ପ୍ରକୃତି ପ୍ରୋଟେକ୍ସନରେ ଆସିବାକୁ ଚାହୁଁଛୁ, ତାହେଲେ ଆମେ ମହାତ୍ମା ଭଳି କାର୍ଯ୍ୟ କରିବାକୁ ପଡିବ। ମହାତ୍ମା କଣ? ଆମେ ସମସ୍ତେ କଣ ମହାତ୍ମା ହେଇଯିବୁ ନା? ତ ମହାତ୍ମାର ଅର୍ଥ ହେଲା ଆମେ ଭଗବାନଙ୍କୁ ଜାଣିବାକୁ ପଡିବ। ହେଲା ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭମ। ଯିଏ ଜାଣିପାରିଛି ଭଗବାନଙ୍କୁ, ଭଗବାନ କିଏ? ଭଗବାନ ହେଲେ ବାସୁଦେବ, ସିଏ ହଉଛି ମହାତ୍ମା। ତ ତାଙ୍କୁ ଜାଣିବାକୁ ପଡିବ ଆଉ ତାଙ୍କ ପାଇଁ କାର୍ଯ୍ୟ କରିବାକୁ ପଡିବ କିଛି କିଛି। ତ କେତେ କାର୍ଯ୍ୟ କରିବାକୁ ପଡିବ? ବହୁତ କାର୍ଯ୍ୟ କରିବେ, କାର୍ଯ୍ୟ ତ କିଛି ଲିମିଟ ନାହିଁ। ତ ଭଗବାନ ବି ଚାହୁଁନାହାନ୍ତି ଆମେ ଅନଲିମିଟେଡ କାର୍ଯ୍ୟ କରୁ, ଭଗବାନଙ୍କୁ ବହୁତ କଷ୍ଟ କରି ନା। ଭଗବାନ କଣ ଚାହୁଁଛନ୍ତି? ସ୍ୱଳ୍ପମାପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ତ୍ୱ। ଯେତିକି ପାରିବ କର, ଯେତେ ଅଳ୍ପ ଟିକେ ଟିକେ କାର୍ଯ୍ୟ କରିଥିଲେ ବି ସେ ଆମକୁ ବହୁତ ବଡ ବଡ ବିପଦରୁ ରକ୍ଷା କରିବ। ତ ତମେ ଭଗବାନଙ୍କ ପାଇଁ ପ୍ରତ୍ୟେକ କିଛି କିଛି କାର୍ଯ୍ୟ କରିବା ଉଚିତ। କୋଉ କାର୍ଯ୍ୟ ବଡ ଛୋଟ ନାହିଁ। ଭଗବାନଙ୍କୁ ପ୍ରଭୁପାଦ ମଧ୍ୟ କହିଥିଲେ, ସେ ମନ୍ଦିରରେ ପୂଜା କରୁଛି ଭଗବାନଙ୍କର ପର୍ସନାଲ ସେବା, ସେ ଯେତିକି ପୁଣ୍ୟ କମାଉଛି, ଜଣେ ମନ୍ଦିର ଚଟାଣରେ ଯିଏ ସୁଇପର ଝାଡୁ ମାରୁଛି, ପୋଛା ଲଗାଉଛି, ସିଏ ବି ସେତିକି କମାଉଛି। ଆମେ ଭୌତିକ ଜଗତରେ ଭାବି ଦଉଛୁ ଇଏ ବଡ ଅଫିସର ବହୁତ ପଇସା ପାଉଛି, ଛୋଟ ଅଫିସର ତାକୁ କେହି ପଚାରୁନାହାନ୍ତି। କିନ୍ତୁ ଆଧ୍ୟାତ୍ମିକ ଜଗତରେ ସେମିତି ନାହିଁ। ଆଧ୍ୟାତ୍ମିକ ଜଗତରେ ପ୍ରତ୍ୟେକ କାର୍ଯ୍ୟ ସମାନ। ଭଗବାନଙ୍କ ଝାଡୁ ପୋଛା ଲଗେଇବା ଯେତିକି ଇମ୍ପୋର୍ଟାଣ୍ଟ, ଭଗବାନଙ୍କ ମନ୍ଦିରରେ ଲାଟ୍ରିନ୍ ସଫା କରିବା ଯେତିକି ଇମ୍ପୋର୍ଟାଣ୍ଟ, ଭଗବାନଙ୍କୁ ପର୍ସନାଲ ସେବା କରିବା ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ପ୍ରସାଦ ସେବନ କରିବା ସେତିକି ଇମ୍ପୋର୍ଟାଣ୍ଟ, ପ୍ରସାଦ ରାନ୍ଧିବା ସେତିକି ଇମ୍ପୋର୍ଟାଣ୍ଟ। ତେଣୁ ଏଥିରେ କୌଣସି ପାତର ଅନ୍ତର ନାହିଁ। ତେଣୁ ମନ୍ଦିର ଯେତେବେଳେ ଆମେ ଯାଉଛୁ, କୌଣସି ବି କାର୍ଯ୍ୟ ଆମକୁ ଦିଆଯାଉ, ବହୁତ ସୁନ୍ଦର ଭାବେ କରିଯିବା ଉଚିତ। ଆଉ ଏଇ ମାଧ୍ୟମରେ ଆମେ କୋଟି କୋଟି ଜନ୍ମର, କୋଟି କୋଟି ଜନ୍ମର ପାପକୁ ନଷ୍ଟ କରିଦେଇଥାଉ। ତ ଏଠି ଅର୍ଜୁନ ଗୋଟେ ଜିନିଷ ପଚାରିଥିଲେ, କହିଥିଲେ ମୋର ବହୁତ ପାପ ହେଇଯିବ। ତ ଦିଟା ଏକ୍ଜାମ୍ପଲ ଦିଆଯାଇଛି। ଏଇ ଯୋଉ ଚିତ୍ର ଦେଖନ୍ତୁ, ହନୁମାନଜୀ ଲଙ୍କାକୁ ଦହନ କରୁଛନ୍ତି। ତ ଲଙ୍କାକୁ ଦହନ କରିବା ସମୟରେ କଣ ହଉଛି ନା ବହୁତ ପଶୁ ପକ୍ଷୀ କୀଟ ପତଙ୍ଗ ମୃତ୍ୟୁବରଣ କରିଥିବେ, କିନ୍ତୁ ତାଙ୍କର କୌଣସି ପାପ ହେଇନଥିଲା। କାହିଁକି ନା ସେ କାର୍ଯ୍ୟ କରୁଥିଲେ ଭଗବାନଙ୍କ ପାଇଁ। ତ ଏଠି ଦିଟା ଜିନିଷ କୁହାଯାଇଛି। ଆମେ ଯଦି କର୍ତ୍ତବ୍ୟ ପଥରେ କୌଣସି କାର୍ଯ୍ୟ କରୁ, ଭୁଲ ଭଟକା କାର୍ଯ୍ୟ, ତାହେଲେ ବି ଆମକୁ କୌଣସି ପାପ ଲାଗିବନି। କି ଯଦି ଆମେ ଭଗବାନଙ୍କ ପାଇଁ କାର୍ଯ୍ୟ କରୁ, ତାର ବି କୌଣସି ଭୁଲ ଲାଗେ ପାପ ଲାଗିବ ନାହିଁ। ଯେମିତି ଶତ୍ରୁ ଆକ୍ରମଣ କରିଛନ୍ତି, ଆମ ଦେଶକୁ ବଞ୍ଚେଇବାକୁ ପଡିବ। ଦେଶକୁ ବଞ୍ଚେଇବାକୁ ଯାଇକି ଶତ୍ରୁମାନଙ୍କୁ ଆମେ ବଧ କରିଦଉଛୁ, ହତ୍ୟା କରିଦଉଛୁ, ସେଥିରେ ଆମକୁ ପାପ ଲାଗିବ ନାହିଁ। କି ଆର୍ମି ଅଫିସରକୁ ପାପ ଲାଗିବ ନାହିଁ। କାହିଁକି ନା ଏଇଟା ତାର କର୍ତ୍ତବ୍ୟ। କର୍ତ୍ତବ୍ୟ ପଥରେ କରୁଛି, ହତ୍ୟା କଲେ ବି ହତ୍ୟା କରିବା ପାପ, କିନ୍ତୁ ତାଙ୍କୁ ପାପ ଲାଗିବ ନାହିଁ, ତାଙ୍କୁ ମେଡାଲ ମିଳିବ। କିନ୍ତୁ ସାଧାରଣ ବ୍ୟକ୍ତି ଯଦି ଆଉ ଜଣେ ବ୍ୟକ୍ତିର ହତ୍ୟା କରିଦିଏ, ତାହେଲେ ତାକୁ ଜେଲ ଯିବାକୁ ପଡିବ। ତାର ଅର୍ଥ କର୍ତ୍ତବ୍ୟ ପାଇଁ ଯୋଉ କାମ କରାଯାଏ ସେଥିରେ ପାପ ଲାଗିବ ନାହିଁ। ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ ପାପ ଲାଗିବ ନାହିଁ। କାହିଁକି ଲାଗିବ ନାହିଁ ଭଗବାନଙ୍କ କାର୍ଯ୍ୟରେ ପାପ? କାହିଁକିନା ସେ ପାପ ସବୁ ଭଗବାନ ଗ୍ରହଣ କରନ୍ତି। व्यवसायात्मिका बुद्धिरेकः कुरु नन्दन बहुशाखाहनन्तश्च ବୁଦ୍ଧୟ ଅବ୍ୟବସାୟିନାମ୍। ତ ଅର୍ଜୁନ କହିଲେ ମୁଁ ଡିସାଇଡ୍ କରିପାରୁନାହିଁ। କୃଷ୍ଣ କହିଲେ ଡିସାଇଡ୍ କାହିଁ କରିପାରୁନ? ନା ତୁମ ମାଇଣ୍ଡ ଫୋକସ ନାହିଁ। ଭଲ କି ଫୋକସ କର ମାଇଣ୍ଡ, ଆଉ ଜାଣ କଣ କରିବା ଉଚିତ, କଣ କରିବା ଉଚିତ ନୁହଁ। ଆମେ ତ ବହୁତ ଇମ୍ପୋର୍ଟାଣ୍ଟ କାମ କରିବାକୁ ଯାଉଛୁ, ସେତେବେଳେ ଆମକୁ ଛୋଟ ଛୋଟ ଜିନିଷ ଯୋଉଟା ଭଲ ଲାଗୁଛି ଆମେ ତାକୁ ନଜର ଅନ୍ଦାଜ କରିଦଉ। ମତେ ଖାଇବାକୁ ଭଲ ଲାଗେ, ମୁଁ ଘଣ୍ଟାଟେ ବସିକି ଖାଇବିନି, କାହିଁକି? ମୋ ପରୀକ୍ଷା ଅଛି, ମତେ ଯିବାକୁ ପଡିବ। ଯେନ ତେନ ପ୍ରକାର ଟିକେ ଖାଇ ଖୁଆ ଦେଇକି ଦୌଡ଼ିକି ପଳେଇବି ପରୀକ୍ଷା ପାଇଁ। ମତେ ଖାଇବାକୁ ଭଲ ଲାଗେ, ମତେ ପିକ୍ଚର ଦେଖିବାକୁ ଭଲ ଲାଗେ, ଟିଭି ଦେଖିବାକୁ ଭଲ ଲାଗେ, କିନ୍ତୁ ପରୀକ୍ଷା ଅଛି ତ ମୁଁ ଟିଭି ଦେଖିବିନି, ବନ୍ଦ କରିଦେଇ ପଳେଇବି ପରୀକ୍ଷା ଦେବାକୁ। କାହିଁକି ନା ମୋ ମାଇଣ୍ଡ ଫୋକସ ହେଇଯାଇଛି, ଏଇଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ଯେତେବେଳେ ମୁଁ ଜାଣିନଥାଏ ମୋର ଲାଇଫରେ ଏମ୍ କଣ, ଫୋକସ କଣ, କିଛି ଜାଣିନଥାଏ, ମୁଁ ପଶୁ ଭଳି, ତ ସେତେବେଳେ ବହୁ ଶାଖାନନ୍ତ ସେ ପ୍ରତ୍ୟେକ ଜିନିଷ ଉପରେ ମତେ ଇଣ୍ଟରେଷ୍ଟ ଆସିବ। ଏଇଟା କରିଥିଲେ ହେଇଥାନ୍ତା, ସେଇଟା କରିଥିଲେ ହେଇଥାନ୍ତା। ତ ଆଜିକାଲି ଦୁନିଆରେ ଆମେ ସେଇଆ ହିଁ କରୁଛୁ। ଆମେ ଜାଣିନୁ ଆମ ଜୀବନର ଲକ୍ଷ୍ୟ କଣ। ଆଜି ଇଏ ଗୋଟେ ଘର ତିଆରି କଲାଣି, ମୁଁ ବି ଗୋଟେ ଘର ତିଆରି କରିବି। ସିଏ ଗୋଟେ ଗାଡି ଆଣିଲାଣି, ମୁଁ ବି ଗୋଟେ ଗାଡି ଆଣିବି। ଇଏ ଗୋଟେ କୋଉଠି ବିଜନେସ କଲାଣି, ମୁଁ ବି ଗୋଟେ ବିଜନେସ କରିବି। ତ ଆମର କୌଣସି ଲାଇଫ ର କିଛି ଏମ୍ ନାହିଁ, ଲକ୍ଷ୍ୟ ନାହିଁ। ମୁଁ ନିଜ ଲାଇଫକୁ ହିଁ ଚିହ୍ନି ନାହିଁ। ତାପରେ କଣ ହଉଛି, ଏଣ୍ଡ ଅଫ the life ମୁଁ ଦେଖୁଛି ଯେ ମୁଁ କମ୍ପ୍ଲିଟଲି ଫେଲ ହେଇଯାଇଛି। ମୁଁ କଣ କରିବାକୁ ଆସିଥିଲି, କଣ କରିଛି। ତ ତେଣୁ ପ୍ରଥମ ଜିନିଷ ଆମକୁ ଜାଣିବାକୁ ପଡିବ ଆମର କର୍ତ୍ତବ୍ୟ କଣ। ଗୋଟେ ତ ଜାଣିଲୁ ଆମେ କିଏ, ସେକେଣ୍ଡ ଜିନିଷ ହେଲା ଆମର କର୍ତ୍ତବ୍ୟ କଣ, ସେଇ ହିସାବରେ କାର୍ଯ୍ୟ କରିବାକୁ ପଡିବ। ମୁଁ ପରୀକ୍ଷା ଦେବାକୁ ଯାଉଛି ମ୍ୟାଥମେଟିକ୍ସ, ପାଖ ପିଲାର ପରୀକ୍ଷା ଦଉଛି ସେ ଇଂଲିଶ, ମୁଁ ତାକୁ ଦେଖିକି ମୋ ଖାତାରେ ଲେଖିଦେଲି, ତାହେଲେ ମୁଁ ପାସ୍ ହେଇପାରିବି କି? ପୁରା ଫେଲ ହେଇଯିବି। କାହିଁକି? ମୋର କ୍ୱେଶ୍ଚନ ପଡିଛି ମ୍ୟାଥମେଟିକ୍ସ, ମୁଁ ଲେଖିଦେଇଛି ଇଂଲିଶ। ତ ଏକ୍ଜାକ୍ଟଲି ସେଇ ଜିନିଷ ହଉଛି ଆମ ପ୍ରତ୍ୟେକଙ୍କ ଲାଇଫ ହେଲା ଅଲଗା ଅଲଗା, ପ୍ରତ୍ୟେକଙ୍କ ଲାଇଫ ର ପ୍ରୋବ୍ଲେମ ହେଲା ଅଲଗା ଅଲଗା, ତ ତାର ସଲ୍ୟୁସନ ବି ଅଲଗା ଅଲଗା। ତ ମୁଁ ମୋ ଲାଇଫ କୁ ପଢି ଯୋଉ ଯୋଉ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ତାକୁ ହିଁ ମତେ କରିବାକୁ ପଡିବ। ମୁଁ ତା କରିବା ପରିବର୍ତ୍ତେ ମୁଁ ଅନ୍ୟର ଲାଇଫ କୁ ଦେଖୁଛି, କମ୍ପେୟାର କରୁଛି ଯେ ଇଏ ଏମିତି କରୁଛି ଖୁସିରେ ରହିଛି, ମୁଁ ବି ସେମିତି କରି ଖୁସିରେ ରହିବି। ତ ସିଏ ସେମିତି କରୁଛି ଖୁସିରେ ରହିଛି, ତା ମାନେ ମୁଁ ସେମିତି କଲେ ଖୁସିରେ ରହିବି? କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ଆପଣ ଦେଖୁଛନ୍ତି ବହୁତ ବଡ ବଡ ଲୋକ ଆସନ୍ତି, ମିଟିଂରେ ଭାଷଣ ଦିଅନ୍ତି, ସମସ୍ତେ କହିବେ ମୋ ଲାଇଫରେ ସକ୍ସେସ କେମିତି ହେଇଛି? ନା ମୁଁ ଏଇ ଏଇ ଜିନିଷ କରିଛି, ମୁଁ ବହୁତ ସିନସିୟର, ଏମିତି କରିଛି ସେମିତି କରିଛି, କାହାକୁ ଖରାପ ବ୍ୟବହାର କରିନି। ଆଉ ଜଣେ ଲୋକ ଯେତେବେଳେ ଆସିଥିବେ ସିଏ ଆଉ ଅଲଗା ତିନି ଚାରିଟା ଜିନିଷ କହୁଛି, ଆଉ ଜଣେ ଆସିଛି ଆଉ ଅଲଗା ତିନି ଚାରିଟା। ସାଧାରଣ ବ୍ୟକ୍ତି ଯେତେବେଳେ ଶୁଣିଛି ଏସବୁ ଜିନିଷ ପୁରା କନଫ୍ୟୁଜ, ଆରେ ଏତେ ଗୁଡା ଜିନିଷ, ଇଏ ତ ଅଲଗା କରୁଛି, ସିଏ ତ ଅଲଗା କରୁଛି, ତ ସମସ୍ତେ କେମିତି ସକ୍ସେସ ହେଇଛନ୍ତି? ତାର ଅର୍ଥ ଏଇଟା ତାଙ୍କର ସକ୍ସେସ ହେଇପାରେ, କିନ୍ତୁ ଆମେ ସେ ରାସ୍ତାରେ ଗଲେ ଆମେ ସକ୍ସେସ ହେଇପାରିବନି। କାହିଁକି ନା ଆମର ରାସ୍ତା ଆଉ କିଛି ଅଲଗା। ଏଇ ତିନିଟା ଜିନିଷ ସେମାନେ ସକ୍ସେସ ହେଇଛନ୍ତି, ଆପଣ କଲେ ଦେଖିବେ ଆପଣ ତା ଭଳି ହେଇଯିବେ କୋଉଠି? କେବେ ବି ହେଇପାରିବେନି। କାହିଁକି? ଏଇ ତିନିଟା ଜିନିଷ ତା ପାଇଁ, ଆମ ପାଇଁ ସେଟା ନୁହଁ। ଆମ ପାଇଁ ଆଉ କିଛି ଜିନିଷ, ଆମ ପାଇଁ କଣ ଜିନିଷ ସେଟା ଆମକୁ ହିଁ ଖୋଜିବାକୁ ପଡିବ। ତେଣୁ ଭାଷଣ ଶୁଣି ଆମେ ମୋଟିଭେଟ ହବୁ ଡେଫିନେଟଲି, ଭଲ ଜିନିଷ, କିନ୍ତୁ ତା ମାନେ ନୁହେଁ ଯେ ସେ ଯାହା କରିଛନ୍ତି ଆମେ ସେଇଆ କଲେ ସକ୍ସେସ ହେଇଯିବୁ ନା। ତ ଆମକୁ ନିଜକୁ ଦେଖିବାକୁ ପଡିବ ଆମ ଲାଇଫର ଏମ୍ କଣ, ଅବଜେକ୍ଟିଭ କଣ, ସେଇ ହିସାବରେ ଆମ ଲାଇଫକୁ ଚଳେଇବାକୁ ପଡିବ। ତ କୃଷ୍ଣ କହୁଛନ୍ତି ଫୋକସ your mind, focus କର ଆଉ ଦେଖ ଯେ ଲାଇଫରେ କଣ କରିବା ଉଚିତ, କର୍ତ୍ତବ୍ୟଟା ଦେଖ। ତୁମେ ଜଣେ କ୍ଷତ୍ରିୟ, ତୁମେ ଜଣେ ଗୃହସ୍ଥ, ସବୁ କିଛି ଛାଡି ଦେଇ ସନ୍ନ୍ୟାସ ହେଇଗଲେ ତ ହବନି। ଜବାନର୍ଥ ଉଦପାନେ ସର୍ବତ୍ର ସମ୍ପୁତଦକେ ତବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଗୋଟେ ସୁନ୍ଦର ଜିନିଷ କହିଛନ୍ତି। ଅର୍ଜୁନ କହିଥିଲେ ଯେ ପରିବାର ନଷ୍ଟ ହେଇଯିବ, କୃଷ୍ଣ କହୁଛନ୍ତି ଦେଖ, କ୍ଷୁଦ୍ର ପୁଷ୍କରିଣୀ ଆଉ ବିଶାଳ ଜଳାଶୟ, ବିରାଟ ଜଳ ଭଣ୍ଡାର, ତ କଣ ହଉଛି ନା ଦିଟା ପାଣି ଅଛି, ଦିଥିରେ ସେମ ପାଣି, ସବୁ ଜିନିଷ ସେମ, କିନ୍ତୁ କ୍ଷୁଦ୍ର ପୁଷ୍କରିଣୀରେ ଯୋଉ ଜିନିଷ ହେଇପାରିବ ବିଶାଳ ଜଳାଶୟରେ ବି ହେଇପାରିବ। ଯେମିତି ନଦୀ ଆଉ ସମୁଦ୍ର, ଆଉ ସମୁଦ୍ରରେ ଅଧିକା ଜିନିଷ ବି କିଛି ହେଇପାରିବ ଯୋଉଟା କି ଏଥିରେ ହେଇପାରିବ ନାହିଁ। ଗୋଟେ ଗ୍ଲାସରେ ପାଣି ନଉଛୁ, ସମୁଦ୍ର ପାଣି, ସେ ବି ପାଣି, ସେମ ଜିନିଷ, କିନ୍ତୁ ସମୁଦ୍ରରେ କେତେ ବିଶାଳ ଜାହାଜଟେ ଚାଲିପାରିବ, ଗୋଟେ ଗ୍ଲାସ ପାଣିରେ ଜାହାଜ ଚାଲିପାରିବନି। ତ ଠିକ ସେମିତି ଅର୍ଜୁନ କହୁଛନ୍ତି ତୁମେ ଯୋଉ ଜିନିଷ କହୁଛ ଠିକ ଅଛି, ପରିବାର ନଷ୍ଟ ହେଇଯିବ, କିନ୍ତୁ ପରିବାର ଯେମିତି ତୁମେ କହୁଛ, ରାଜ୍ୟ ବି ଗୋଟେ ପରିବାର, ଆଉ ପରିବାରର ମୁଖ୍ୟ ହେଲେ ରାଜା, ଯୋଉ ରାଜ୍ୟ ପରିବାର ମୁଖ୍ୟ ହେଲେ ରାଜା। ତୁମେ ଯେମିତି କହୁଛ ପରିବାର ମୁଖ୍ୟ ମୃତ୍ୟୁବରଣ କଲେ ପରିବାର ନଷ୍ଟ ହେଇଯିବ, ଠିକ ସେମିତି ରାଜ୍ୟ ଯଦି ଦୁର୍ନୀତିଗ୍ରସ୍ତ ହୁଅନ୍ତି, ଅଧର୍ମୀ ହୁଅନ୍ତି, ପୁରା ରାଜ୍ୟଟା ନଷ୍ଟ ହେଇଯିବ। ତୁମ ପରିବାର ଯେତେ ଖୁସିରେ ରହୁଥିଲେ ବି, ଯେତେ ଧାର୍ମିକ ହେଲେ ବି, ରାଜା ଯଦି ଅଧର୍ମୀ, ସେ ନୀତି ନିୟମ ଏମିତି କରିବେ ଯେ ତୁମେ ନ ଚାହିଁବି ଅଧର୍ମ ମାର୍ଗରେ ଯିବ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପ୍ରଥମେ ରାଜାକୁ ଚେଞ୍ଜ କରିବ। ଧର୍ମ ମାର୍ଗରେ ରହୁଥିବା ରାଜାଙ୍କୁ ରଖିଲେ ତୁମ ପରିବାରରେ ଯଦି କେହି ମୁଖ୍ୟ ନାହାନ୍ତି, ତାହେଲେ ଅଟୋମେଟିକ ତୁମେ ଧର୍ମ ପଥରେ ଚାଲିବ। କାହିଁକି? ରାଜା ନୀତି ନିୟମ ସେମିତି କରିବେ, ତୁମେ ଅଟୋମେଟିକ ଧର୍ମ ପଥରେ ଚାଲିବ। ତ ଦିଟା ଭିତରେ ପାଣ୍ଡବ କୌରବ ଭିତରେ ପାଣ୍ଡବ ହେଲେ ଧାର୍ମିକ, କୌରବ ହେଲେ ଅଧର୍ମୀ। ତେଣୁ ଡେଫିନେଟଲି ପରିବାର ଲୋକ କେହି ରହିବା ଦରକାର ନାହିଁ, ସେ ଅଟୋମେଟିକ ଧର୍ମ ମାର୍ଗରେ ଯିବେ ଯଦି ପାଣ୍ଡବ ମାନେ ରାଜ୍ୟ ଶାସନ କରନ୍ତି। ବେଦ ପାଠ ଆମେ ଯୋଉ କରୁ, ଆଉ ଗୋଟେ ସୁନ୍ଦର ଏକ୍ଜାମ୍ପଲ ଦେଇଛନ୍ତି। ବହୁତ ସମୟରେ ବେଦ ପାଠ କରିବାର ପର୍ପଜ ପଚରା ଯାଏ, ଲୋକମାନେ କହନ୍ତି ବେଦ ପାଠ କରିବ ଆଉ ବଢିଆ ଆରାମରେ ରହିବୁ, ନୀତି ନିୟମ ପାଳନ କରିବୁ, ଦୁନିଆକୁ ଏନ୍ଜୟ କରିବୁ। ନା, ଭଗବାନ କହନ୍ତି ବେଦ ପାଠର ପର୍ପଜ ସେୟା ନୁହଁ। ତ ବେଦଟା ଆମେ ପାଠ କରୁଛୁ, ଆ ସହିତ ତା ସହିତ କମ୍ପେୟାର କରୁଛୁ, ଯୁକ୍ତି ତର୍କ କରୁଛୁ, ଏସବୁ ବେଦର ପର୍ପଜ ନୁହଁ। ତ ଭଗବାନ କହନ୍ତି ବେଦେଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତ କୃତ ବେଦ ଏବ ଚାହମ୍। ବେଦ ପଢିବାର ପର୍ପଜ ହେଲା ବେଦ ମାଧ୍ୟମରେ ମତେ ଜାଣିବା। ତ ବେଦ ଭିତରେ ମୁଁ ଲେଖା ହେଇନି, ବହୁତ ହିଣ୍ଟସ ଆକାରରେ ଲେଖା ହେଇଛି। କାହିଁକି ନା ବେଦ ପଢିବା ଲୋକମାନେ ଲେସ୍ ଇଣ୍ଟେଲିଜେଣ୍ଟ। ଧୀରେ ଧୀରେ ଭଗବାନ କହିବେ ବେଦ ବିଷୟରେ, କାହିଁକି ନା ସେମାନେ ଦୁନିଆକୁ ଏନ୍ଜୟ କରିବାକୁ ଚାହାନ୍ତି। ବେଦକୁ ପଢିବାକୁ ସେମାନେ ଆସିଛନ୍ତି କଣ ପାଇଁ ନା ସେନ୍ସ ଏନ୍ଜୟମେଣ୍ଟ, ଦୁନିଆରେ କେମିତି ବେଦର ନୀତି ନିୟମ ପାଳନ କରିବି, ଖୁସିରେ ରହିବି, ସେଥିପାଇଁ। ସେଇଥିପାଇଁ ଭଗବାନ ବେଦରେ ନିଜକୁ ପ୍ରକାଶ କରିନାହାନ୍ତି, ଯୁହ୍ୟ ଉହ୍ୟ ଆକାରରେ ଅଛନ୍ତି। ଯୋଉମାନେ ବୁଝିପାରିବେ ଯେ ନା ନା ବେଦରେ ପଢିକି ବେଶୀ କିଛି ଲାଭ ହଉନି ଆମର, ଆମେ ତ କଷ୍ଟ ଲାଘବ ହଉନି, ସେତେବେଳେ ସେମାନେ ଭଗବାନଙ୍କୁ ଖୋଜିବା ଆରମ୍ଭ କରିବେ, ସେତେବେଳେ ଭଗବାନ ତାଙ୍କୁ ପ୍ରକାଶ କରିବେ। ସେଥିପାଇଁ ଭଗବାନ କହୁଛନ୍ତି ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ ମୂଢୟମ୍ ନାଭିଜାନାତି ଲୋକମାମ ଅଜମ ଅବ୍ୟୟମ୍। ତାର ଅର୍ଥ ମୁଁ ବହୁତ ଜଣଙ୍କୁ ପ୍ରକାଶ ହିଁ କରେ ନାହିଁ। ଭଗବାନ କାହିଁ ପ୍ରକାଶ କରନ୍ତି ନାହିଁ? ଭଗବାନ ତ ଆମର ପିତା, ସମସ୍ତଙ୍କୁ ପ୍ରକାଶ କରିବା କଥା ନା। ମୁଁ ଯଦି ସମସ୍ତଙ୍କୁ ପ୍ରକାଶ କରିଦେଲି, ସେମାନେ ମତେ ବୁଝିପାରିବେନି, ସେମାନେ ବିଭିନ୍ନ ଖରାପ ଜିନିଷ କହିବେ। ଯେମିତି କିଛି ଲୋକ ଅଛନ୍ତି ନାସ୍ତିକ ବ୍ୟକ୍ତି, ଭଗବାନ ନାହାନ୍ତି ବୁଝି ତ ପାରୁନାହାନ୍ତି ଏକରେ, ସେଥିରେ ବିଭିନ୍ନ ଖରାପ ଜିନିଷ କହୁଛନ୍ତି, ଶାସ୍ତ୍ରକୁ ନିନ୍ଦା କରୁଛନ୍ତି, ଭଗବାନଙ୍କୁ ନିନ୍ଦା କରୁଛନ୍ତି। ତ ଏମିତି ସବୁ ଜିନିଷ ହବ। ତେଣୁ ଭଗବାନ କହୁଛନ୍ତି, ଭଗବତ ଗୀତାରେ ମଧ୍ୟ କହିଛନ୍ତି, ଯେଉଁମାନେ ମୂର୍ଖ ବ୍ୟକ୍ତି ବୁଝିପାରିବେ ନାହିଁ, ନିନ୍ଦୁକ ବ୍ୟକ୍ତି, ସେମାନଙ୍କୁ ଭଗବାନଙ୍କର ମହତ୍ଵ କହିବା ଉଚିତ। କାହିଁକି? ଏସବୁ ଜିନିଷ ହେଲା ମୋଷ୍ଟ କନଫିଡେନ୍ସିଆଲ ନଲେଜ। ଏକରେ ସେମାନେ ବୁଝିପାରିବେ ନାହିଁ, ଦୁଇରେ ସେମାନେ ନିନ୍ଦା କରିବେ। ନିନ୍ଦା କରିବା ଫଳରେ କଣ ହବ? ତାଙ୍କର ତ କୋଟି କୋଟି ପାପ ହବ, ନର୍କ ଯିବେ, ଠିକ ଅଛି। ଯିଏ କହୁଛି ତାଙ୍କୁ, ତାଙ୍କର ବି କିଛି ପାପ ହେଇଯାଏ ଭଗବାନଙ୍କର ନିନ୍ଦା ହେଲେ। ତେଣୁ ଏସବୁ ଜିନିଷ ପ୍ରତି ସାବଧାନ ରହିବାକୁ ପଡିବ ଆମକୁ। ତେଣୁ ଭଗବାନ କହୁଛନ୍ତି ଶ୍ରୀ ଭଗବାନ ବାଚ ପ୍ରଜାହତି ଯଦା କାମନ୍ ସର୍ବାନ୍ ପାର୍ଥ ମନଗତାନ୍ ଆତ୍ମନେବାତ୍ମନା ତୁଷ୍ଟଃ ସ୍ଥିତପ୍ରଜ୍ଞସ୍ତଦୁଚ୍ୟତେ। ତ ଭଗବାନ କହୁଛନ୍ତି କିଛି ଲୋକ ଅଛନ୍ତି ତାଙ୍କୁ ସ୍ଥିତ ପ୍ରଜ୍ଞ ବୋଲି କୁହାଯାଏ। ସ୍ଥିତ ପ୍ରଜ୍ଞ କଣ ନା ମନରେ ଯେତିକି କାମନା ବାସନା ଆସୁଛି ତାକୁ ତ୍ୟାଗ କରିବା। ପ୍ରତ୍ୟେକ ଆଧ୍ୟାତ୍ମିକ ଜିନିଷର ଗୋଟେ ଜିନିଷ କମନ ପ୍ରିନ୍ସିପଲ କଣ ନା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବ। ଭୌତିକ ଜିନିଷର କଣ ନା ଆମେ ଇନ୍ଦ୍ରିୟକୁ ଯେତେ ଏନ୍ଜୟ କରିବୁ। ପ୍ରଭୁପାଦ କହିଛନ୍ତି ଆମେ ଯେତେ ଇନ୍ଦ୍ରିୟକୁ ଏନ୍ଜୟ କରିବାକୁ ଚାହିଁବୁ, କିଛି ଲୋକ କହନ୍ତି ଏନ୍ଜୟ କରିଦେଲେ ଆମର ଇଚ୍ଛା ସରିଯିବ ଆଉ କିଛି ଖରାପ କାମ କରିବୁନି। ନା, ଏଇଟା ଭୁଲ ଜିନିଷ। କାହିଁକି ନା ଇଚ୍ଛାର କିଛି ଲିମିଟ ନାହିଁ। ପ୍ରଭୁପାଦ ଚେଷ୍ଟା କରିବା, ପେଟ୍ରୋଲ କେବେ ନିଆଁକୁ ଲିଭେଇ ପାରେ ନାହିଁ, ହେଲା। ତ ତେଣୁ ପ୍ରତ୍ୟେକ ଆଧ୍ୟାତ୍ମିକ ତାର ପ୍ରଥମ ସୋପାନ ହେଲା ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ ପ୍ରଭୁଜୀ, ଆସୁଛି ଏବେ ଭଏସ ଆସୁଛି। ସ୍ଲାଇଡ ଦେଖାଉଛି ଏବେ? ଆଜ୍ଞା ପ୍ରଭୁଜୀ, ଦେଖାଉଛି। ତ ତେଣୁ ଭଗବାନ କହୁଛନ୍ତି ପ୍ରଥମେ ଆମେ ସମସ୍ତ ଇନ୍ଦ୍ରିୟ ତୃପ୍ତିକୁ ବାଦ ଦେବାକୁ ପଡିବ, ଆଉ ଯୋଉଟା କି ନିହାତି ଦରକାର ନାହିଁ। ଆମେ ଲାଇଫରେ ବହୁତ କାମ କରୁଛୁ ଡେଲି, କିନ୍ତୁ ଆପଣ ବସିକି ଭାବନ୍ତୁ ଯେ କେତେ ଜିନିଷ କରୁଛି, ଏଇଟା କଣ ରିଏଲି ଦରକାର ଆମ ଲାଇଫରେ? ଆପଣ ଦେଖିବେ 90% ଜିନିଷ ଅନନେସେସରି ଜିନିଷ କରୁଛନ୍ତି। ଆଇଦର ନିଜକୁ, ଶରୀରକୁ ଖୁସି କରିବା ପାଇଁ, ମନକୁ ଖୁସି କରିବା ପାଇଁ, କି ଆଉ କାହାକୁ ଖୁସି କରିବା ପାଇଁ, ଯୋଉଥିରେ କି କୌଣସି ଲାଭ ନାହିଁ। ଏ ଜିନିଷ ନ କଲେ କିଛି ଅସୁବିଧା ହବ ନାହିଁ। କେବଳ ଦେଖିବାକୁ ଯେ ମୁଁ ବହୁତ ଧନୀ ବ୍ୟକ୍ତି, ମୁଁ ଏଇଆ କରିପାରେ, ଏଇ ହିସାବରେ ଲୋକମାନେ ବହୁତ କିଛି ଜିନିଷ କରୁଛନ୍ତି, କୋଟି କୋଟି ଟଙ୍କା ନଷ୍ଟ କରିଛନ୍ତି। ଆଉ ଯୋଉ କୋଟି କୋଟି ଟଙ୍କା ନଷ୍ଟ କରିଛନ୍ତି, ଆପଣ ଭାବନ୍ତୁନି ଏଇଟା ସେମାନଙ୍କ ପ୍ରପର୍ଟି, ଏଟା ସବୁ ଲୋକଙ୍କର ପ୍ରପର୍ଟି। ଲୋକଙ୍କର ପ୍ରପର୍ଟି ନେଇ ମାନେ ଏକରେ ଏନ୍ଜୟ କରିଛନ୍ତି, ତାକୁ ନଷ୍ଟ କରିଛନ୍ତି, ଆଉ ଦେଖୁଛନ୍ତି ଆମେ ସବୁ ଧନୀ। ତ ଏସବୁ ଜିନିଷ ବହୁତ ପାପ, ବହୁତ ପାପ। ତେଣୁ ଆମକୁ ଶାସ୍ତ୍ର ହିସାବରେ ଚଳିବାକୁ ପଡିବ, ଦେଲେ ଆମେ ଲାଇଫରେ ଖୁସିରେ ରହିବୁ। କୋଉ ପଇସା ପତ୍ର ଦୁନିଆରେ ଆମକୁ ଖୁସି ଦେଇପାରିବ ନାହିଁ। ଯୋଉଟା ବି ଦଉଛି ସେ ଟେମ୍ପୋରାରୀ, ଆଜି ଖୁସି ଦବ। ସେଇଟା ହେଇଥିଲେ ଧନୀ ଲୋକ ଦୁନିଆରେ କେହି ମରନ୍ତେନି, ଧନୀ ଲୋକ ଦୁନିଆରେ କେହି କଷ୍ଟ ପାଆନ୍ତେନି। କିନ୍ତୁ ଆପଣ ଦେଖନ୍ତୁ ଷ୍ଟାଟିଷ୍ଟିକ, ଯେତେ ବେଶୀ ଧନୀ ସେ ବେଶୀ କଷ୍ଟ ପାଇ ମୃତ୍ୟୁବରଣ କରେ, ତାର ସବୁଠୁ ବେଶୀ ରୋଗ, ଆଉ ତା ମନରେ ଟେନସନ, ନିଦ ରାତିରେ ଶୋଇପାରେନି ସିଏ ସବୁଠୁ ବେଶୀ। ଗୋଟେ ଗରିବ ବ୍ୟକ୍ତି ଆରାମରେ ରାତିରେ ଶୋଏ, କିନ୍ତୁ ଧନୀ ବ୍ୟକ୍ତି ତାକୁ ନିଦ ହୁଏନି। କାହିଁକି? କାରଣ ମୋ ପଇସା କିଏ ନେଇଯିବ, ଏଇଆ ହେଇଯିବ, ସେଇଆ ହେଇଯିବ। ତେଣୁ ସିଦ୍ଧ ପ୍ରଜ୍ଞ ଭଳି ଆମକୁ ହବାକୁ ପଡିବ। ଏଇ ଦିଟା ଶ୍ଲୋକ 62 63 କ୍ରୋଧ ବିଷୟରେ କୁହାଯାଇଛି। କ୍ରୋଧ କେମିତି ଆମେ କଣ୍ଟ୍ରୋଲ କରିବୁ, ବହୁତ ଲୋକ ତ ଚାହୁଁଛନ୍ତି, କିନ୍ତୁ କ୍ରୋଧ ଜବରଦସ୍ତି କଣ୍ଟ୍ରୋଲ କଲେ ସେ ହବ ନାହିଁ। ପ୍ରଥମେ କ୍ରୋଧର ମଞ୍ଜିକୁ ଯିବାକୁ ପଡିବ, ମୂଳକୁ, ତାକୁ କଣ୍ଟ୍ରୋଲ କଲେ ଇଜିଲି କଣ୍ଟ୍ରୋଲ ହେଇଯିବ। ଏଇ ଦିଟା ଶ୍ଲୋକ ଅଛି ଯୋଉଟା କି ଲାଇନ ଡାଇଗ୍ରାମ ହିସାବରେ ବୁଝା ହେଇଛି। ଦେଖନ୍ତୁ ବହୁତ ସୁନ୍ଦର ଜିନିଷ। ଧ୍ୟାୟତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗତ୍ ସଞ୍ଜାୟତେ କାମ କାମତ୍ କ୍ରୁଦ୍ଧ ବିଜାୟତେ କ୍ରୋଧାତ୍ ଭବତି ସମ୍ମୋହ ସମ୍ମୋହାत् ଶ୍ରୁତି ବିଭ୍ରମାଃ ଶ୍ରୁତେ ଭ୍ରଂଶାत् ବୁଦ୍ଧିନାଶ ବୁଦ୍ଧିନାଶାत् ପ୍ರಣଶ୍ୟତି। ତ ଏ ଦିଟା ଜିନିଷ ଗୋଟେ ଲାଇନ ଡାଇଗ୍ରାମ ହିସାବରେ ବୁଝା ହେଇଛି। ପ୍ରଥମେ ହେଲା ଧ୍ୟାତ ବିଷୟାନ୍ ପୁଂସ ସଙ୍ଗସ୍ତେଷୁ ଉପଜାୟତେ। ତାର ଅରିଜିନ କୋଉଠୁ ଆମକୁ ଜାଣିବାକୁ ପଡିବ। ଯୋଉ ଜିନିଷ ଭଗବାନ କହିଲେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବାକୁ ପଡିବ, ପ୍ରତ୍ୟେକ ଆଧ୍ୟାତ୍ମିକତାର ପ୍ରଥମ ସୋପାନ। ସେଇ ଜିନିଷ ହିଁ ଆମର ଲୋଭ, କ୍ରୋଧ, ମୋହ ସବୁ କିଛିର ଅରିଜିନ ହେଲା ସେଇ, ଯେତେବେଳେ ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ ନ କରୁଛୁ। ଧ୍ୟାୟତ ବିଷୟାନ୍ ପୁଂସ, ଆମେ ଯେତେବେଳେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିବା ପରିବର୍ତ୍ତେ ଇନ୍ଦ୍ରିୟର ଦାସ ହେଇଯାଉଛୁ, ତାର ଆରାଧନା କରୁଛୁ, ତାର ସେବା କରିବାକୁ ଚାହୁଁଛୁ ଇନ୍ଦ୍ରିୟର, ସେଇଠୁ ଆମର ସବୁ ଦୁଃଖ କଷ୍ଟ ଆରମ୍ଭ ହଉଛି। ତ ଆମେ କୌଣସି ଗୋଟେ ଜିନିଷକୁ ମାନସିକ ଭାବେ ଜଡିତ ହେଇଯାଉଛୁ, ମୋର ଏଇ ଜିନିଷ ଦରକାର, ଏଇଟା ବଢିଆ ଲାଗୁଛି, ତା ଭିତରେ ଇନ୍ଦ୍ରିୟ ତୃପ୍ତି କାହିଁକି ନା ଏଇଟା ଖାଇଲେ ମୋ ଜିଭକୁ ବଢିଆ ଲାଗୁଛି, ଲାଗୁଛି, ତ ମାନସିକ ଭାବେ ଜଡିତ ହେଇଗଲି। ତାପରେ ଏତେ ଜଡିତ ହେଇଗଲି ଯେ ମନର ଆବିଳତା ଆସିଗଲା, ଲଷ୍ଟ ଆସିଗଲା, ସଙ୍ଗତ ସଞ୍ଜାତେ କାମ, କାମନା ଆସିଗଲା, ଲଷ୍ଟ। ତାର ଅର୍ଥ କଣ ନା ଯେକୌଣସି କଣ୍ଡିସନ ହଉ ପଛେ ମତେ ଏଇ ଜିନିଷ ଦରକାର। ଦୁନିଆରେ କିଛି ଲୋକ ମୃତ୍ୟୁବରଣ କରୁଛୁ, ଭାସି ଯାଅ, ଦୁନିଆରେ ବହୁତ ଖରାପ ହଉ, ମୋର କିଛି ଯାଏ ଆସେ ନାହିଁ, ମୋର ଏଇ ଜିନିଷ ଦରକାର ମାନେ ଦରକାର। ତ ଏଇଟା କଣ ହେଲା? ସାଇକିଆଟ୍ରିକ ରୋଗ, ମାନସିକ ବିକାର ହେଇଗଲୁ ଆମେ। କାହିଁକି ନା ଅନ୍ୟର କଷ୍ଟ ଦୁଃଖ ଆମର କିଛି ଫରକ ପଡୁନାହିଁ, ମୁଁ ଚାହୁଁଛି ମୋର ଖାଲି ଭଲ ହଉ, ଅନ୍ୟମାନଙ୍କର ଯାହା ହଉ ମୋର କିଛି ଯାଏ ଆସେ ନାହିଁ। ଇଏ ଗୋଟେ ମାନସିକ ରୋଗୀ ହେଇଗଲା, ଲଷ୍ଟ। ତ ଆମେ ଯେତେ ଜିନିଷ ଚାହିଁଲେ ବି, 10ଟା ଜିନିଷ କଲେ ବି ସବୁ ଜିନିଷ କେବେ ସକ୍ସେସ ହବ ନାହିଁ। ଏଇଟା ଦୁନିଆର ନିୟମ। କିନ୍ତୁ ଏ କଣ୍ଡିସନରେ ଆମେ ତାକୁ ସହ୍ୟ କରିପାରୁନାହୁଁ, କାହିଁକି ନା ଆମେ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରିନାହୁଁ। ତେଣୁ ଆମର କ୍ରୋଧ ଆସିବ, ବହୁତ କ୍ରୋଧ ଆସିବ। ନହବ 5ଟା ଜିନିଷରୁ 4ଟା ଜିନିଷ ଆମେ ବଢିଆ କରିଦେଇଛୁ, ଖୁସି ଲାଗିଲା। ଗୋଟେ ଜିନିଷ ଯୋଉ କରିପାରିଲୁ ନାହିଁ, ତା ପାଇଁ ଦୁଃଖ ଲାଗିବା କଥା ନୁହଁ। କିନ୍ତୁ ଏ ଟାଇପର ବ୍ୟକ୍ତି ସେଇ ଗୋଟେ ଜିନିଷ ପାଇଁ ବି ବହୁତ କ୍ରୋଧ କରେ, କାହିଁକି ନା ସେ ଚାହେଁ ମୁଁ ପରଫେକ୍ଟ ହେବି। ଦୁନିଆରେ ପରଫେକ୍ଟ ବୋଲି କିଛି ନାହିଁ। ଆଧ୍ୟାତ୍ମିକ ଜଗତରେ କେହି ହେଇପାରିବନି ପରଫେକ୍ଟ। ପାଇଁ କୁହାଯାଏ ଆଧ୍ୟାତ୍ମିକ ଜଗତ ହେଲା ଇନପରଫେକ୍ଟ, ଇମ୍ପରଫେକ୍ଟ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ପରଫେକ୍ଟ କରିବାକୁ ଚେଷ୍ଟା କରନ୍ତି, ଆଉ କିଛି ଲୋକ ନିୟର ପରଫେକ୍ଟ ହେଇଯାଆନ୍ତି, 99%। ମେଡିକାଲ ସାଇନ୍ସରେ ତାଙ୍କୁ କଣ କୁହନ୍ତି ଜାଣିଛନ୍ତି? ତାଙ୍କୁ ନର୍ମାଲ ଲୋକ ବୋଲି କୁହନ୍ତିନି, ତାଙ୍କୁ କୁହନ୍ତି ଗୋଟେ ସାଇକେଟ୍ରି ରୋଗୀ, ଅବସେସିଭ କମ୍ପଲସିଭ ଡିଜଅର୍ଡର। ଏଇ ଯୋଉ ଲୋକମାନେ, ସେମାନେ ଚାହାନ୍ତି ସବୁବେଳେ ପରଫେକ୍ଟଲି କାମ କରିବେ, ଆଉ କାମକୁ ପରଫେକ୍ଟଲି କରିବେ ସବୁ ଜିନିଷ, ଆଉ ବେଳେ ବେଳେ କରି ବି ଦିଅନ୍ତି ପାଖାପାଖି। ତ ତାର ଅର୍ଥ କଣ? ଯଦି ବା ସେମାନେ ପରଫେକ୍ଟଲି କରିଦଉଛନ୍ତି, କିନ୍ତୁ ଦୁନିଆ ପାଇଁ ସେମାନେ ଡେଞ୍ଜରସ୍। କାହିଁକି? ସେମାନେ ସାଇକାଟ୍ରିକ ପେସେଣ୍ଟ। ଆଜି ସିନା କରିଦେଇଛନ୍ତି, କିନ୍ତୁ ସେମାନେ କାମର ପ୍ରିନ୍ସିପଲ ତାଙ୍କୁ ଜଣା ନାହିଁ। କେତେବେଳେ ଦୁନିଆର ହଜାର ଲୋକ ମରିଯାଉଥିଲେ ବି ସେମାନେ କହିବେ, ନା, ମୋ କାମଟା ଚାଲୁ, ହଜାର ଲୋକ ପଛେ ମରିଯାଆନ୍ତୁ, ମୋର କିଛି ଯାଏ ଆସେ ନାହିଁ। ତେଣୁ ଏଇଟା ଠିକ ରାସ୍ତା ନୁହଁ। କ୍ରୋଧ ଆସିଲା। କ୍ରୋଧ ଆସିଲା ପରେ କଣ ହେଲା? କ୍ରୋଧାତ ଭବତି ସମ୍ମୋହ, ଡିଲୁଜନ। ମୋ ମନରେ ବହୁତ ଆଡୁ ସାଡୁ ଭାବନା ଆସିବ। ଇଏ ମତେ କାହିଁକି କଲା? ଇଏ ବହୁତ ଆଗରୁ ପ୍ଲାନ କରୁଥିଲା। ସମ୍ମୋହ ସ୍ମୃତି ବିଭ୍ରମ, ତାପରେ ସ୍ମୃତି ଭ୍ରମ ହେଇଯାଏ। ଆଗରୁ ସିଏ ମୋର କେତେ ବଡ ସାଙ୍ଗ ଥିଲା, ମୁଁ ତାକୁ କେତେ ସାହାଯ୍ୟ କରିଛି, ସିଏ ମତେ କେତେ ସାହାଯ୍ୟ କରିଛି, ଏସବୁ ଜିନିଷ ମୋ ସ୍ମୃତିରୁ ପଳେଇଯାଏ। ଖାଲି ମନେ ପଡେ ସିଏ ହେଲା ମୋର ଶତ୍ରୁ, ମୁଁ କେମିତି ତା ସହିତ ଶତ୍ରୁତା କରିବି, ଏସବୁ ମନେ ପଡେ। ସ୍ମୃତି ଭ୍ରଂଶାତ ବୁଦ୍ଧି ନାଶ, ତାପରେ ବୁଦ୍ଧି ନାଶ ହେଇଯାଏ। ବୁଦ୍ଧି ନାଶ କଣ ନା ମୁଁ ଗୋଟେ ବହୁତ ଖରାପ ଜିନିଷ କରିଦିଏ, ତା ଏଗେନଷ୍ଟରେ କିଛି ଗୋଟେ ଆକ୍ସନ ନେଇଯାଏ, ଯୋଉଟା କି ପାପ ହେଇଯାଏ। ଆଉ ବୁଦ୍ଧି ନାଶାତ ପ୍ରଣଶ୍ୟତି, ତାପରେ ଆମର ପତନ ହେଇଯାଏ। ତ ଅଲ୍ଟିମେଟଲି କଣ ହୁଏ ନା ଲୋଭ, କ୍ରୋଧ, ମୋହ, ଏଠି କ୍ରୋଧ କୁହାଯାଇଛି। କ୍ରୋଧରୁ ଆମର ପତନ ହେଇଯାଉଛି, ଆମେ ନର୍କଗାମୀ ହଉଛୁ। ତେଣୁ ପ୍ରତ୍ୟେକ କଣ୍ଡିସନରେ କ୍ରୋଧକୁ କଣ୍ଟ୍ରୋଲ କରିବାକୁ ପଡିବ। କେବଳ କ୍ରୋଧ ନାହିଁ, ଲୋଭ, କ୍ରୋଧ, ମୋହକୁ କଣ୍ଟ୍ରୋଲ କରିବାକୁ ପଡିବ। ଆଉ ତାର ପ୍ରକୃତ ସ୍ଥାନ ହେଲା ଇନ୍ଦ୍ରିୟକୁ ସଂଯମ କରିବାକୁ ପଡିବ। ଆମେ ପ୍ରାକ୍ଟିସ କରିବାକୁ ପଡିବ ଇନ୍ଦ୍ରିୟକୁ କେମିତି ସଂଯମ କରାଯିବ। ଆଉ ବହୁତ ଆଗରୁ, ପିଲା ବେଳରୁ ପ୍ରାକ୍ଟିସ କରିବାକୁ ପଡିବ। କିନ୍ତୁ ଆମେ କଣ କରୁଛୁ? ମୋ ପାଖରେ କିଛି ପଇସା ଅଛି, ଗୋଟେ ଚାକିରିଟେ କରିଛି, ମୋ ପିଲା ଯାହା ମାଗୁଛି ତାକୁ ଦେଇଦିଅ। ତ ତାର ଅର୍ଥ କଣ ହେଲା? ପିଲା ଜାଣିଲା ଯେ ମୁଁ ଯାହା ମାଗିବି ମତେ ମିଳିଯିବ। ତାପରେ ଧୀରେ ଧୀରେ ଏମିତି ବଡ ବଡ ଜିନିଷ ସେ ମାଗିବ, ଯୋଉଟା କି ଆପଣ ଦେଇପାରିବେ ନାହିଁ। ତାପରେ ସେ ବହୁତ ଖରାପ ଜିନିଷ ବି କରିଦଉଛି। ତେଣୁ ମୋ ପାଖରେ ପଇସା ଥିଲେ ବି ପ୍ରାକ୍ଟିସ କରିବା ପାଇଁ କିଛି କିଛି ଜିନିଷ ଛୋଟ ପିଲାକୁ ଦବା ଉଚିତ ନୁହଁ। ସେ ଜାଣିବ ଯେ କିଛି ସବୁ ଜିନିଷ ଦୁନିଆରେ ପାଇହବ ନାହିଁ। ମନକୁ କଣ୍ଟ୍ରୋଲ କରିବା, ଏଇଟା ମତେ ଭଲ ଦେଖାଯାଉଥାଇପାରେ, କିନ୍ତୁ ମୋ ବାପା ମତେ ଦଉନି। କିନ୍ତୁ ଆମର ସେ ପ୍ରବୃତ୍ତି ନାହିଁ ଆଜିକାଲି। ମା ନଦେଲେ ବାପା ଦେଇଦଉଛି, ବାପା ନଦେଲେ ମା ଦେଇଦଉଛି। ପିଲାଟା ଗୋଟେ ପିଲା, କାହିଁକି ଆଜିକାଲି ଅଧିକାଂଶ ଲୋକଙ୍କର ଗୋଟେ କି ଦିଟା ପିଲା। ଗୋଟେ ପିଲା ସେ ଗୋଟେ ମାଗୁଛି, ତାକୁ ଦବୁନି? ସେଇ ମାଧ୍ୟମରେ ଆମେ ଅଶେଷ ଅଶେଷ ଖରାପ କରିଯାଉଛୁ ତାଙ୍କ ପାଇଁ। ଯୋଉ ମନକୁ କଣ୍ଟ୍ରୋଲ କରିବା ଏ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଜିନିଷ, ସେ ଜିନିଷ ଆମେ ବୁଝିପାରୁନୁ। କାହିଁକି ନା ଆମ ଭିତରେ ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଆମେ ଶାସ୍ତ୍ର ପଢିଲେ ସିନା ଜାଣିବୁ ଲାଇଫକୁ କେମିତି ଚଳେଇବାକୁ ପଡିବ। ଏଇ ତ ହଉଛି ଭଗବତ ଗୀତା ଲାଇଫ ମାନୁଆଲ। ସେଥିପାଇଁ କୁହାଯାଇଛି, ଆମେ ଜଣକୁ ପହଁରା ଶିଖେଇକି ପାଣିକୁ ପଠେଇଲେ କେତେ ସୁନ୍ଦର ସେ ପହଁରି ପାରିବ। ଆମେ ପହଁରା ଶିଖେଇଲୁନି, ଲାଇଫ କେମିତି ଚାଳିବ କରିପାରିଲୁନି, କେବଳ ଇନ୍ଦ୍ରିୟ ତୃପ୍ତି କର, ପଇସା ରୋଜଗାର କର। କାହିଁକି ନା ପଇସା ଯଦି ଅଛି ତମ ପାଖରେ, ଜଙ୍ଗଲରୁ ବାଘ ବି ଆସିକି ଘରେ ବନ୍ଧା ହବ, ଏମିତି ବି କିଛି ଲୋକ କହନ୍ତି। ତେଣୁ ପଇସା ମାଧ୍ୟମରେ ସବୁ କିଛି କାମ ହେଇପାରିବ ବୋଲି ଲୋକ କହନ୍ତି। କିନ୍ତୁ ସେମାନେ ନିଜ ମୃତ୍ୟୁକୁ ତ କଣ୍ଟ୍ରୋଲ କରିପାରନ୍ତିନି, ରୋଗକୁ କଣ୍ଟ୍ରୋଲ କରିପାରନ୍ତିନି। ରୋଗ ହେଲେ ଗୋଟେ ବଡ ହସ୍ପିଟାଲରେ ଆଡମିସନ ହେଇଯାଆନ୍ତି, ସେଟା ଠିକ। କିନ୍ତୁ କଷ୍ଟଟା କିଏ ପାଏ? ସେ ଡେଲି 20ଟା ଛୁଞ୍ଚି ଫୋଡା ହୁଏ, ସେଟା କେହି ବଞ୍ଚେଇ ପାରିବେନି, ବଡ ହସ୍ପିଟାଲ ହଉ, ଛୋଟ ହସ୍ପିଟାଲ ହଉ। ତ ତେଣୁ ଆମକୁ ଜାଣିବାକୁ ପଡିବ, ଯାହା ବି କିଛି ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ଗୋଟେ ଲିମିଟ ପର୍ଯ୍ୟନ୍ତ, ତାପରେ ସେ ଆମକୁ ସାହାଯ୍ୟ କରିପାରିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମ ଆଚରଣ। ଆମ ଆଚରଣ ଯଦି ଭଲ କରିଥିବୁ, ତାହେଲେ ଏସବୁ ଖରାପ ଜିନିଷ ଆମ ଲାଇଫରେ ଆସିବ ନାହିଁ। କିଛି ଲୋକ କହନ୍ତି ଏ ତ ଭକ୍ତ, ତାକୁ କେମିତି ରୋଗ ହେଇଗଲା? ହଁ, ଭକ୍ତକୁ ବି ରୋଗ ହୁଏ, ଭକ୍ତ ବି କଷ୍ଟ ପାଏ। କିନ୍ତୁ ଆପଣ ଗୋଟେ ହସ୍ପିଟାଲ ଯାଆନ୍ତୁ, ଏନି ହସ୍ପିଟାଲ, କ୍ୟାନ୍ସର ହସ୍ପିଟାଲ ଯାଆନ୍ତୁ, ଦେଖନ୍ତୁ 100 ଜଣ ରୋଗୀ ଆଡମିସନ ହେଇଛନ୍ତି, ତା ଭିତରେ କେତେ ଜଣ ଭକ୍ତ ଅଛନ୍ତି ଦେଖନ୍ତୁ ତ, ଜଣେ ବି ନଥିବେ। କେତେ ଜଣ ଅଭକ୍ତ ଅଛନ୍ତି ନା 100ରୁ 100 ହେଲେ ଅଭକ୍ତ। କ୍ୟାନ୍ସର ରୋଗୀ ଅଛନ୍ତି, କେତେ ଜଣ ଆମିଷ ଖାଉଛନ୍ତି ନା 100ରୁ 99 କି 98 ଲୋକ ଆମିଷ ଖାଉଥିବେ। କେତେ ଜଣ ଆମିଷ ଖାଉନାହାନ୍ତି? ହାର୍ଡଲି ଜଣେ ଥାଇପାରେ କି ସିଏ ବି ନ ବି ଥାଇପାରେ। ତେଣୁ ଆମ ଆଚରଣ ହେଲା ସବୁ କିଛି। ଏ ଆଚରଣ ମାଧ୍ୟମରେ ଆମେ ସବୁ କିଛି ଚେଞ୍ଜ କରିଦେଇ ପାରିବୁ। ଯଦି ଆମେ ଭଗବାନଙ୍କୁ ବୁଝି ପାରୁନୁ, ଆଟଲିଷ୍ଟ ଆଚରଣ ତ କରିପାରିବୁ ନା। ଶାସ୍ତ୍ର ହିସାବରେ, ବେଦ ହିସାବରେ, ଭଗବତ ଗୀତା ହିସାବରେ ଆମେ ଆଚରଣ କଲେ ବି ଆମେ ବହୁତ ଉପରକୁ ଯିବୁ ଆଉ ଧୀରେ ଧୀରେ ଭଗବାନଙ୍କୁ ବୁଝିପାରିବୁ। ଭଗବାନଙ୍କୁ ମୁଁ ବୁଝିପାରୁନି, ଏଇଟା ଗୋଟେ କ୍ରେଡିଟ ନୁହଁ, ଏଇଟା ଗୋଟେ ଡିସକ୍ରେଡିଟ। ମାନେ ମୋର ମେଣ୍ଟାଲ ଷ୍ଟେଟ ବହୁତ ତଳେ ଅଛି, ତ ତାକୁ ସେ ଲେଭେଲକୁ ଯିବା ପାଇଁ ହେଲେ ମତେ ଆଚରଣ କରିବାକୁ ପଡିବ। ଯଦି ମୁଁ ଆଚରଣ କରିନି, କିଛି ନାହିଁ, ଇନ୍ଦ୍ରିୟ ତୃପ୍ତି ପଛରେ ଦୌଡ଼ିଲି, ମୁଁ ସାରା ଜୀବନ ବି ଭଗବାନଙ୍କୁ ଜାଣିପାରିବି ନାହିଁ। ଏ ଜନ୍ମ ତ ନୁହଁ, କେତେ ଶହ ଜନ୍ମ ମୁଁ ଭଗବାନଙ୍କୁ ଜାଣିପାରିବିନି, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ସେଥିରେ ଆଜିର ଅଧ୍ୟାୟ ଅତି ସୁନ୍ଦର ଅଧ୍ୟାୟ। ତ ଆମେ ଦେଖିବା ଅର୍ଜୁନ କଣ କହିଲେ ପାଞ୍ଚଟି, କୃଷ୍ଣ କଣ ପାଞ୍ଚଟିର ଆନ୍ସର ଦେଲେ। ପ୍ରଥମେ ଅର୍ଜୁନ କହିଲେ ଦୟା ହବ। କୃଷ୍ଣ କହିଲେ ଦୟା ଫୟା କିଛି କରନି, କାହିଁକି ନା ଆମେ କେହି ଶରୀର ନୁହେଁ, ଆମେ ହେଲୁ ଆତ୍ମା। ତମେ ଭାବୁଛ ଇଏ ମରିଯିବ ସେ ମରିଯିବ, ଆମେ ସବୁ ଆତ୍ମା, କେହି ମରିବେନି, ତେଣୁ ଦୟା କର ନାହିଁ। ଖୁସି ବିହୀନ, କୃଷ୍ଣ କହିଲେ ଏତେ ଖୁସି ହିଁ ଖୁସି, ତୁମେ ମରିଲେ ସ୍ୱର୍ଗ ଭୋଗ କରିବ, ବଞ୍ଚିଲେ ରାଜ୍ୟ ଭୋଗ କରିବ, ଖୁସି ହିଁ ଖୁସି। ଅର୍ଜୁନ କହିଲେ ପାପ ହେଇଯିବ। କୃଷ୍ଣ କହିଲେ ତୁମେ କର୍ତ୍ତବ୍ୟ ପଥରେ, ତୁମେ କ୍ଷତ୍ରିୟ, କର୍ତ୍ତବ୍ୟ ପଥରେ କୌଣସି କାମରେ ପାପ ଲାଗେ ନାହିଁ, କି ଭଗବାନଙ୍କ ପାଇଁ ଯୋଉ କାର୍ଯ୍ୟ କରାଯାଏ ସେଥିରେ ବି ପାପ ଲାଗେ ନାହିଁ। ଅର୍ଜୁନ କହିଲେ ପରିବାର ନଷ୍ଟ ହେଇଯିବ। କୃଷ୍ଣ କହିଲେ ଦେଖ, ତୁମେ ଯଦି ଛାଡି ଦେଇ ଯୁଦ୍ଧ ପଳେଇବ, ପରିବାର ବେଶୀ ନଷ୍ଟ ହବ। କାହିଁକି ନା ଅଧର୍ମୀ ବ୍ୟକ୍ତି ମାନେ ରାଜା ହେଇକି ରହିବେ, କୌରବ ମାନେ। ଆଉ ପରିବାର ଯଦି ଜଣକ ମୃତ୍ୟୁବରଣ କଲା କିନ୍ତୁ ପାଣ୍ଡବ ମାନେ ରାଜା ହେବେ, ଏଥିରେ ପରିବାର ନଷ୍ଟ ହବନି। କାହିଁକି ନା ଧାର୍ମିକ ରାଜା ଅଛନ୍ତି, ସେ ହିଁ ରାଜ୍ୟକୁ ଚଳାଇ ନେବେ। ତେଣୁ ପରିବାର ନଷ୍ଟ ବେଶୀ ହବ ଯଦି ତୁମେ ଯୁଦ୍ଧ ତ୍ୟାଗ କର। ଆଉ 5 କହିଲେ ନିଷ୍ପତ୍ତି ବିହୀନ। କୃଷ୍ଣ କହିଲେ ଫୋକସ your mind, ବ୍ୟବସାୟାତ୍ମିକ ବୁଦ୍ଧି। ତୁମ କର୍ତ୍ତବ୍ୟ କଣ ଦେଖ, କ୍ଷତ୍ରିୟ ହିସାବରେ କର୍ତ୍ତବ୍ୟ କଣ, ରାଜା ହିସାବରେ କର୍ତ୍ତବ୍ୟ କଣ, ସେଇ ହିସାବରେ ଚଲାଅ, ତୁମେ ଜାଣିପାରିବ, ଆଉ କ୍ୱେଶ୍ଚନ ପଚାରିବା ଦରକାର ନାହିଁ। ତ ଏମିତି 5ଟି ଜିନିଷର ଆନ୍ସର ତ କୃଷ୍ଣ ଦେଇ ଦେଇଛନ୍ତି। କିନ୍ତୁ ଅର୍ଜୁନଙ୍କ ମନରେ ଆଉ କିଛି ଡାଉଟ ଆସିଛି, ସେ କିଛି କିଛି କ୍ୱେଶ୍ଚନ ପଚାରିଛନ୍ତି। ଆଉ କୃଷ୍ଣ ତାଙ୍କ ନିଜ ଆଡୁ ବି କିଛି କ୍ୱେଶ୍ଚନ ଆନ୍ସର ଦେଇଛନ୍ତି, ନିଜ ଆଡୁ କିଛି ବୁଝେଇଛନ୍ତି। ଏମିତି ହଉ ହଉ 18 ଅଧ୍ୟାୟ ହେଇଯାଇଛି ଭଗବତ ଗୀତା। ତ ଆମେ ସେଥିପାଇଁ ଦ୍ୱିତୀୟ ଅଧ୍ୟାୟକୁ ବେଳେବେଳେ କୁହାଯାଏ ଗୀତା ମହାତ୍ମ୍ୟ ଜିଷ୍ଟ। ତ ଆମେ ଦେଖିବୁ ଧୀରେ ଧୀରେ ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟରେ ଭଗବାନ କଣ କହିଛନ୍ତି। ତୃତୀୟ ଅଧ୍ୟାୟରେ ଯଦି ଆପଣମାନଙ୍କ ମନରେ ଯଦି କିଛି ଡାଉଟ ଅଛି, କ୍ୱେଶ୍ଚନ ପଚାରି ପାରନ୍ତି। ହରେ କୃଷ୍ଣ। ଠିକ ଅଛି, ଆଜି ତ ସମୟ ହେଇ ଆସିଲାଣି, ଆପଣମାନଙ୍କୁ ମୁଁ ଅନମ୍ୟୁଟ କରୁଛି। 3 ଥର ହରେ କୃଷ୍ଣ ମହାମନ୍ତ୍ର ଜପ କରି ଆମେ ସମାପ୍ତ କରିବୁ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ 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 ରାମ ହରେ ହରେ ରାମ ରାମ ହରେ ରାମ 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 ହରେ ରାମ ହରେ ରାମ ହରେ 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 କୃଷ୍ଣ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ହରେ ରାମ ରାମ ହରେ ରାମ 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 ହରେ ରାମ ହରେ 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 କୃଷ୍ଣ ହରେ ହରେ କୃଷ୍ଣ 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 ହରେ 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 ରାମ ହରେ ହରେ ରାମ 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 ହରେ ରାମ ହରେ ହରେ ପଞ୍ଚକଳ୍ପତରୁଭ୍ୟଶ୍ଚ ପଞ୍ଚକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ସିନ୍ଧୁଭ୍ୟେବ ଚ ପତିତାନାଂ ପତିତାନାଂ ପାବନେଭ୍ୟୋ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ନମो ନମः। अनंत कोटि वैष्णव अनंत जन कोटि श्रील वैष्णव वृंद की प्रभुपाद जय, श्रील प्रभुपाद की जय, भगवत गीता जय की जय, समस्त भक्त जय वृंद की जय। हरे जय कृष्ण। समस्त को दंडवत हरे प्रणाम। कृष्ण। जी दंडवत नमस्कार प्रणाम। प्रणाम।